ନମସ୍କାର ଏହି ଭିଡ଼ିଓରେ ଚାଲନ୍ତୁ ଜାଣିବା ଦଶମିକ ସଂଖ୍ୟା ଏହା ପିଲାମାନଙ୍କୁ କିପରି ଶିକ୍ଷା ଦେବା ଏବଂ ପିଲାମାନେ କିପରି ଏହା ଶିଖନ୍ତୁ ଆସନ୍ତୁ ଜାଣିବା ଏନ୍ ସି ଆର୍ ଟି ପରାମର୍ଶ ଅନୁଯାୟୀ ଚତୁର୍ଥ ଓ ପଞ୍ଚମ ଶ୍ରେଣୀ ପାଇଁ ଦଶମିକ ସଂଖ୍ୟା ଉପରେ ଥିବା ପ୍ରସଙ୍ଗ ଗୁଡ଼ିକ ଏହିପରି পিলাম দশমিক প্রণালী দশমিক সংখ্যা পারিবে। অর্থাৎ যদি সে দশমিক প্রণালী জানিবে তেবে দশমিক সংখ্যা পারিবে। এহা কষ্ট কষ্টকর দশমিক সংখ্যা সাধ্য কারণ দশমিক প্রণা কারণ দশমিক প্রণালী জানিবা কিংবা দশমিক প্রণালী পছন্দ ন তাহেলা, ଆମେ ଦଶମିକ ସଂଖ୍ୟା ପ୍ରଣାଳୀ ବ୍ୟବହାର କରି ବିରାଟ ସଂଖ୍ୟା ସୃଷ୍ଟି କରିପାରିବା ସେମାନେ ହୁଏତ ସେହି ଚିନ୍ତା ପାଇପାରନ୍ତି ନାହିଁ ଏ ହେଉଛି ପ୍ରଥମ ସମସ୍ୟା ଯଦି ସେମାନେ ଦଶମିକ ସଂଖ୍ୟାକୁ ଭଲ ଭାବରେ ଶିଖନ୍ତି ପରେ ସେମାନେ ଶତକଡ଼ା ଶହେରୁ କେତେ ଏବଂ ବିଜ୍ଞାନ ପରୀକ୍ଷଣରେ ଦଶମିକ ବ୍ୟବହାର ଶିଖିପାରିବେ ସେହିପରି ଦୈନନ୍ଦିନ ଜୀବନରେ ମଧ୍ୟ ଏପରି ଅନେକ ବ୍ୟବହାର ଅଛି ଯେତେବେଳେ ଆମକୁ ଦଶମିକ ସଂଖ୍ୟା ପିଲାମାନଙ୍କୁ ଶିଖାଇବାକୁ ପଡ଼ିବ ଆମେ କେଉଁ ସୋପାନ ବ୍ୟବହାର କରିବା ଯେତେବେଳେ ଗୋଟିଏ ବସ୍ତୁ ସମାନ ଦଶ ଭାଗରେ ବିଭକ୍ତ ହୁଏ ଏବଂ ତାହା ଏକ ଦଶମିକ ସଂଖ୍ୟା ଏହା ହେଉଛି ପ୍ରଥମ ବିଷୟ ଯଦି ମୁଁ ଏହାକୁ ବ୍ୟାଖ୍ୟା ନ କରେ ସେମାନଙ୍କୁ ବୁଝିବା କଷ୍ଟକର ହୁଏ ଦ୍ୱିତୀୟତଃ ଦଶମିକ ପ୍ରଣାଳୀ ବିଷୟରେ କହିବାକୁ ଏକ ଭାଷା ଅଛି ପିଲାମାନେ ହୁଏତ ସେହି ଭାଷା ଜାଣିପାରନ୍ତି ନାହିଁ ଉତ୍ତର ଦେବାବେଳେ ଯେତେବେଳେ ଆମେ ଏକ ଦଶମିକ ସମସ୍ୟା ଦେଇଥାଉ ସମସ୍ୟା ସମାଧାନ ପରେ ଏହାର ଉତ୍ତର କିପରି ହେବ ସେମାନେ କେଉଁ ଶବ୍ଦ ବ୍ୟବହାର କରନ୍ତି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ତୃତୀୟତଃ ଦଶର ଗୋଷ୍ଠୀ କରିବା କିମ୍ବା ଦଶମିକ ପ୍ରଣାଳୀକୁ ବୁଝିବା ମୁଁ ଦଶଟି ଗୋଷ୍ଠୀ କରିବା ଦ୍ୱାରା ଦଶମିକ ପ୍ରଣାଳୀ ଶିଖିଲି କିନ୍ତୁ ଯଦି ଦଶଟି ଗୋଷ୍ଠୀର ଭାଗ କରିବାକୁ ଚାଲୁ ରଖେ ଯଦି ମୁଁ ଦଶ ଖଣ୍ଡ କରେ ତେବେ ମୁଁ ଯଦି ଗୋଟିଏ ଏକକକୁ ଦଶ ଖଣ୍ଡରେ ଭାଗ କରିବି ଦଶର ଏଇ ଗୋଷ୍ଠୀକୁ ଭଲ ଭାବରେ ବୁଝିବା ଆବଶ୍ୟକ ସେତେବେଳେ ଯାଇ ଦଶମିକ ପ୍ରଣାଳୀକୁ ବୁଝିହେବ ଯେତେବେଳେ ଆମେ ଟଙ୍କା ଦୃଷ୍ଟିରୁ ଦଶମିକ ପ୍ରଣାଳୀ ବିଷୟରେ କଥା ହେବା ବ୍ୟବହୃତ ଭାଷା ଅଲଗା ହେବ ଯେତେବେଳେ ଆମେ ବିଜ୍ଞାନ କିମ୍ବା ଅନ୍ୟ କୌଣସି କ୍ଷେତ୍ରରେ ଦଶମିକ ସଂଖ୍ୟା ବ୍ୟବହାର କରୁ ବ୍ୟବହୃତ ଭାଷା ଅଲଗା ହେବ ଶିକ୍ଷାଦାନ ପାଇଁ ଏହି ଦିଗକୁ ବଜାୟ ରଖି କିପରି ଆମେ ଦଶମିକ ପ୍ରଣାଳୀ ଶିଖାଇବା ଏବଂ କେଉଁ ଶିକ୍ଷଣ ସାମଗ୍ରୀ ବ୍ୟବହାର କରିବା ଆମେ ଏହି ହଳଦିଆ କ୍ୟୁବ୍ ବ୍ୟବହାର କରିବା ଆମେ ଏହାକୁ ଏକ ଦଶମିକ ସେଟ୍ ସହିତ ବ୍ୟବହାର କରିବା ଆମ ପାଖରେ ଏକ ବଡ଼ ହଳଦିଆ ଖଣ୍ଡ ଅଛି ଏବଂ ଏହିପରି ଦଶଟି ସମାନ ଖଣ୍ଡ ଅଛି ଏବଂ ଏହିପରି ସମାନ ଶହେ ଖଣ୍ଡ ଅଛି ଏହା ହେଉଛି ଦଶମିକ ସେଟ୍ ଆମେ ଏକ ଟ୍ରେରେ ସେମାନଙ୍କୁ ରଖୁଛୁ ଦଶମିକ ସେଟ୍ ଓ ଦଶମିକ ଟ୍ରେ ଏହା ବ୍ୟତୀତ ଆମେ ଏହି ବେସ୍ ଟେନ୍ ବ୍ଲକର ଆମେ ଏହି ବେସ୍ ଦଶ ବ୍ଲକର ବ୍ୟବହାର କରିଥାଉ ତାହା ହେଉଛି ପିଲାମାନଙ୍କୁ ଏହି ଧାରଣା କହିବା ଯେ ଆମେ କିପରି ଏଠାରୁ ଯିବା ଏବଂ ଦଶମିକ ପ୍ରଣାଳୀ ବିଷୟରେ ଏବଂ ଦଶମିକ ପ୍ରଣାଳୀ ବିଷୟରେ ଜାଣିବା ଖେଳନା ଟଙ୍କା ଓ ଖେଳନା ମୁଦ୍ରା ଆମେ ଏହାକୁ ମଧ୍ୟ ବ୍ୟବହାର କରିପାରିବା ଏଗୁଡ଼ିକ ହେଉଛି ଗୋଟିଏ ଟଙ୍କାର ଏକକ ଏବଂ ଆମେ ଏକ ପଇସା ଓ ଦଶ ପଇସାର ଧାରଣା ବ୍ୟବହାର କରୁ ଆମେ ପଚାଶ ପଇସା ଓ ପଚିଶ ପଇସା ମୁଦ୍ରା ବ୍ୟବହାର କରୁନାହୁଁ ଏହାପରେ ଆମେ ଦଶମିକର ସ୍ଥାନୀୟ ମୂଲ୍ୟ ଖଣ୍ଡ ବ୍ୟବହାର କରୁ ଏହାର ଶତକ ଓ ଦଶକ ସ୍ଥାନ ଅଛି ଆମେ ଏହାକୁ ମଧ୍ୟ ବ୍ୟବହାର କରିବୁ ଆମ ପାଖରେ ଦଶମିକ ଷ୍ଟ୍ରିପ୍ସ ଅଛି ଆମେ ଏହାକୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ସ ସହ ବ୍ୟବହାର କରିବୁ ଏହାର ଶତକ ଓ ଦଶକ ସ୍ଥାନ ରହିଛି ଆମେ ଏହାକୁ ମଧ୍ୟ ବ୍ୟବହାର କରିବୁ ଆମ ପାଖରେ ଦଶମିକ ଷ୍ଟ୍ରିପ୍ସ ଅଛି ଆମେ ଏହାକୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ସ ସହ ବ୍ୟବହାର କରିବୁ ଦଶ ଶହେ ହଜାରେ ଏକ ଏକକ ତେଣୁ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ ଓ ଦଶମିକ ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ ଏହି ସମସ୍ତ ଶିକ୍ଷଣ ସାମଗ୍ରୀଗୁଡ଼ିକ ଗୋଟିଏ ସ୍ଥାନୀୟ ମୂଲ୍ୟ ସାରଣୀ କିମ୍ବା ସ୍ଥାନୀୟ ମୂଲ୍ୟ ପଟିରେ ବ୍ୟବହୃତ କରିହେବ ଆମେ ଏହି ଦୁଇଟି ପଟିକୁ ବ୍ୟବହାର କରିବା ଉଚିତ ବିଶେଷ କରି ବେଶ୍ ଦଶ ବ୍ଲକ୍ ଦଶମିକ ସେଟ୍ ଖେଳନା ଟଙ୍କା ମୁଦ୍ରା ए समस्त सग्रीपी आमे पट्टी व्यवहार आवश्यक ଚାଲନ୍ତୁ ଏକ ଛୋଟ ସମସ୍ୟା ନେବା ସେଠାରେ କିଛି ହଳଦିଆ କ୍ୟୁବ୍ ଅଛି ଏକକ କ୍ୟୁବ୍ ଏଠାରେ କିଛି ଅଛି ମୁଁ ଆଉ କିଛି ଯୋଗ କରିବି ମୁଁ ଜାଣିନାହିଁ ଏଠାରେ କେତୋଟି ଅଛି ଯଦି ମୁଁ ଗଣିବି ତେବେ ମୁଁ ଜାଣିବି ଯେ ଏଠାରେ କେତେ ଅଛି আসন্ত কব্যা যে যেতবে দশমিক প্রণালী উদ্ভাবিত হই ন ভারতীয় মানে উদ্ভাবন যদি নদী আমাদের দশমিক ব্যবস্থা নথে তে এহা বিষয়ে ভাব এইপরি একক মো পাখানে এক হাজার দুই হাজার দশ হাজার এবং কিছু কোটি থাইপরে কি মো পাখানে কেবল একক অ ଆଉ କିଛି ନାହିଁ ଦଶର ଏଇ ବାଡ଼ି ନୁହେଁ କିମ୍ବା ଶହର ଥାଳି ନୁହେଁ ଏକ ହଜାରର କଠିନ ମଧ୍ୟ ନୁହେଁ ଆଉ କିଛି ନୁହେଁ ମୋ ପାଖରେ ଦଶମିକ ବ୍ୟବସ୍ଥା ନାହିଁ ଦୁଇଶହ ଛପନଟି ହଳଦିଆ କ୍ୟୁବ୍ ଗଣନା କର ତୁମେ କେତେ ସମୟ ନେବ ପାଞ୍ଚ ହଜାର ଚାରିଶହ ଅଠଚାଳିଶ କିମ୍ବା ପଚିଶ ହଜାର ତିନିଶହ ଅଶୀଟି ଗଣନା କର ଆମକୁ ବହୁତ ସମୟ ଆବଶ୍ୟକ ଯେତେବେଳେ ଆମକୁ ଦୁଇଶହ ଛପନ ଗଣିବାକୁ ଦୁଇଶହ ପଚାଶ ଛଅ ଗଣିବାକୁ ହେବ ଦେଖ ମୁଁ କେତେ ଶୀଘ୍ର ଗଣିପାରିବି

ମୋତେ ଚକୋଲେଟ୍ କିଣିବାକୁ କହିଲେ ସମସ୍ତ ଟଙ୍କା ଖର୍ଚ୍ଚ କରି ଚକୋଲେଟ୍ ଆଣ ମୁଁ ଦୋକାନକୁ ଯାଇ ଏହା କିଣିଲି ଦୋକାନୀ ମୋତେ ଅନେକ ଚକୋଲେଟ୍ ଦେଲେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ନଅ ଦଶ ଏଗାର ବାର ତେର ତେରଟି ଚକୋଲେଟ୍ ମୋତେ ଚାରିଜଣ ସାଙ୍ଗଙ୍କୁ ବାଣ୍ଟିବାକୁ ପଡ଼ିବ ମୁଁ ଚକୋଲେଟ୍ ପାଇଁ ମୋର ଟଙ୍କା ଦେଇନାହିଁ ମୋର ସାଙ୍ଗମାନେ ଟଙ୍କା ଦେଇଥିଲେ ମୋତେ ଚକୋଲେଟ୍ ଦେବାକୁ ପଡ଼ିବ ମୋର ବନ୍ଧୁମାନେ ଅପେକ୍ଷା କରିଛନ୍ତି ଯେ ମୁଁ ଫେରିଆସି ସେମାନଙ୍କୁ ଚକୋଲେଟ୍ ଦେବି ଆଶା ଦେଖିବା ପ୍ରତ୍ୟେକ କେତେ ପାଇବେ ଯେହେତୁ ସେମାନେ ଟଙ୍କା ପଇଠ କରିଛନ୍ତି ମୋତେ ସମାନ ଭାବରେ ଦେବା ପାଇଁ ହେବ ପ୍ରତ୍ୟେକ ଗୋଟିଏ ଲେଖାଏଁ ପାଇଲେ ସେମାନେ ଅପେକ୍ଷା କରିଛନ୍ତି ପ୍ରତ୍ୟେକ ତିନୋଟି ପାଇଲେ ଗୋଟିଏ ବଳକା ରହିଗଲା ମୁଁ କହୁଛି ଦେଖ ମୁଁ ତୁମ ପାଇଁ ଚକୋଲେଟ୍ ଆଣିଥିଲି ମୁଁ ଏହାକୁ ଖାଇଦେବି କି সামানে কহিলে দেখ। তুমি ইয়া পই টঙ্কা দেই না তেন তুমি ইয়া কো খাই পারিবো নাহি ইয়া আমরো এবং তুমাকু আমাকো ইয়া দেবা কো পড়িব বর্তমান মু কোন করিবি এঠারে গোটিয়ে চকলেট এবং চারি লোক অছন্তি কোনসি প্রকার বর্তমান ময়া কো কাটিবা কো যাওচি ছোট ছুরি পাই ইয়া কো কাটি পারিবকি ମୁଁ ଚାହୁଁଥିବା ଉପାୟରେ ଏହାକୁ କାଟିପାରିବି କି ଯଦି ଚାରିଜଣ ବଦଳରେ ପାଞ୍ଚ ଜଣ ଥାନ୍ତେ ମୋତେ ପାଞ୍ଚ ଖଣ୍ଡ କରିବାକୁ ପଡ଼ିଥାନ୍ତା ଛଅ ଖଣ୍ଡ ଯଦି ଛଅ ଜଣ ଥାନ୍ତେ ଖଣ୍ଡଗୁଡ଼ିକ ଅନିୟମିତ ହୋଇଥାନ୍ତା ବେଳେବେଳେ ଜଣେ ପଚାରିପାରନ୍ତି ଯେ ତାଙ୍କ ପାଇଁ ଅଧିକ ଏବଂ ମୋ ପାଇଁ କମ୍ କାହିଁକି ଆମର ମଧ୍ୟ ସେମିତି ପରିସ୍ଥିତି ଅଛି ତେବେ ମୋତେ ଭଲ ଭାବରେ କାଟିବାକୁ ପଡ଼ିବ କିପରି ମୋ ପାଖରେ ସେଭଳି ଭଲ ଯନ୍ତ୍ରଟିଏ ରହିବା ଉଚିତ ଆମକୁ ଦେଖିବାକୁ ପଡ଼ିବ ଯେ ଏହା ସମାନ ଭାବରେ କରିପାରେ କି ଏହା ଆମେ କରିପାରିବା କି ଯଦି ପଚିଶ ଜଣ ଥାନ୍ତେ ତେବେ କ'ଣ ହେବ ଚାଳିଶ ଯଦି ମୁଁ ଶହେ କିମ୍ବା ଏକ ହଜାର ଖଣ୍ଡ କରିଥାନ୍ତି ତେବେ କେହି ଏହାକୁ ଦେଖି ମଧ୍ୟ ପାରିବେ ନାହିଁ କିନ୍ତୁ ମୋତେ ଏହାକୁ କାଟିବାକୁ ପଡ଼ିବ ସେମାନଙ୍କୁ ଦେବା ଜରୁରୀ ମୁଁ କ'ଣ କରିବି କେଉଁ ଗାଣିତକ ଧାରଣା ମୁଁ ବ୍ୟବହାର କରିପାରିବି ମୁଁ ଜାଣିଛି ଯଦି ମୋର ଦଶଟି ଏକକ ଥାଏ ତେବେ ମୁଁ ଏକ ନୀଳ ରଡ଼ ପାଇଥାନ୍ତି ତାହା ହେଉଛି ମୋତେ ଏହି ଦଶଟି ଏକକକୁ ଏକାଠି ରଖିବାକୁ ପଡ଼ିବ ସେତେବେଳେ ଯାଇ ମୁଁ ଏକ ରଡ଼ ପାଇଥାନ୍ତି ଏହା ମୁଁ ଆଗରୁ ଶିଖିଛି ମୁଁ ଦେଖିବାକୁ ଚାହୁଁଛି ଯେ ମୁଁ ଯାହା ଶିଖିଛି ତାହା ବ୍ୟବହାର କରିପାରିବି କି ଯେତେବେଳେ ଜଣେ ମୋତେ ଦଶଟି କ୍ୟୁବ୍ ମୁଁ ଗୋଟିଏ ରଡ଼ ପାଏ ଯାହାର ଦଶ ଏକକ ଅଛି ସେହିଭଳି ଯଦି ମୋର ଦଶଟି ନୀଳ ରଡ଼୍ ଥାଆନ୍ତା ମୁଁ ଗୋଟିଏ ସବୁଜ ପ୍ଲେଟ୍ ପାଇଥାନ୍ତି ଯଦି ମୋର ଏଭଳି ଦଶଟି ପ୍ଲେଟ୍ ମିଳିଥାନ୍ତା ମୁଁ ଏକ କ୍ୟୁବ୍ଡ ସମଘନ ପାଇଥାନ୍ତି ଯାହାର ଏକ ହଜାର ଏକକ ଅଛି ମୁଁ ଜାଣିଛି ଯେମିତି ଏକକରୁ ଦଶ ଏବଂ ଶହ ତିଆରି କରୁ ଆମେ ନିଶ୍ଚିତ ଭାବରେ କରୁ ବର୍ତ୍ତମାନ ମୋତେ ଯେତେବେଳେ ଗୋଟିଏ ଏକକକୁ କାଟିବାକୁ ପଡ଼ିବ ମୁଁ ସେଗୁଡ଼ିକୁ ଏକତ୍ର କରିନାହିଁ କିନ୍ତୁ ମୁଁ ସେଗୁଡ଼ିକୁ କାଟୁଛି ମୁଁ ଏହାକୁ ଦଶ ଖଣ୍ଡ କରିପାରିବି କି ଏଥିରୁ ଦଶ ଖଣ୍ଡ ତିଆରି କର ଏବଂ ସେହି ଖଣ୍ଡ ଗୁଡ଼ିକରୁ ପ୍ରତ୍ୟେକରୁ ଦଶ ଖଣ୍ଡ ତିଆରି କର ତାହା ହେଉଛି ଏହାର ଏକ ଶହ ଅଙ୍ଗ ଆଉଥରେ ସେଗୁଡ଼ିକରୁ ପ୍ରତ୍ୟେକକୁ ଦଶ ଖଣ୍ଡ ତିଆରି କର ତାପରେ ଏହା ହଜାରେ ଖଣ୍ଡ ହୋଇଯିବ ଆମେ ଏହିପରି ଖଣ୍ଡ ତିଆରି କରିପାରିବା କିନ୍ତୁ ବର୍ତ୍ତମାନ ମୋତେ ଚାରିଜଣକୁ ଏହା ବାଣ୍ଟିବାକୁ ପଡ଼ିବ ତେବେ ଆମେ ଏହାକୁ ଦଶ ଖଣ୍ଡ କରିବା କି ଚାଲ ଏହାକୁ ଏକ ଯନ୍ତ୍ର ବ୍ୟବହାର କରି ସମତଳ ବା ସମାନ ଭାବରେ କାଟିଦେବା ଏହାକୁ ଦଶଖଣ୍ଡ କରିବି କାରଣ ଏହି ଦଶଖଣ୍ଡ ଦେଖିବାକୁ ବହୁତ ଛୋଟ ହୋଇପାରେ କିନ୍ତୁ ଏହାକୁ ସମତଳ କରି ବଡ଼ କରିଦେବା ଏକ ରୁଟି ପରି ମୁଁ ଏକ ଯନ୍ତ୍ର ବ୍ୟବହାର ମୁଁ ଏକ ଯନ୍ତ୍ର ସାହାଯ୍ୟରେ ସମତଳ କରିଦେଲି ଏହା ବର୍ତ୍ତମାନ ସମତଳ ଏହା ଏପରି ଦେଖାଯାଉଛି ସମାନ ଏକକ ସେହିପରି ଦେଖାଯାଏ ମୁଁ ଏହି ଏକକର ଦଶ ସମାନ ଖଣ୍ଡ ତିଆରି କରିବାକୁ ଚାହୁଁଛି କାରଣ ଏହା ବହୁତ ଛୋଟ ଦେଖାଯିବ ମୁଁ ଏହାକୁ ବଡ଼ କରି ଦେଖାଇଲି ବର୍ତ୍ତମାନ ମୁଁ ଏହାର ଦଶ ଖଣ୍ଡ ତିଆରି କରିବି ଯଦି ମୁଁ ଏହା କରେ ତେବେ ମୁଁ ଏହି ରଡ଼ଗୁଡ଼ିକ ପାଇବି କି ତେଣୁ ଦଶଟି ସମାନ ଅଂଶ ଏହି ତେରତମ ଖଣ୍ଡକୁ ଦଶ ଖଣ୍ଡରେ ପରିଣତ କରାଗଲା ସମତଳ କରି ଦଶ ସମାନ ଭାଗରେ ତିଆରି କରିବା ମୁଁ ଏହାକୁ ଅଲଗା କରିଦେବି କିନ୍ତୁ ପ୍ରକୃତରେ ଏହା ଏଠାରେ ଅଛି ମୁଁ ଚାରିଜଣଙ୍କ ମଧ୍ୟରେ ଏହା ବାଣ୍ଟି ପାରିବି କି ଚାଲ ମୁଁ ପ୍ରତ୍ୟେକଙ୍କୁ ଦୁଇଟି ଦେବି କାରଣ ମୁଁ ଜାଣେ ମୋ ପାଖରେ ଅଧିକ ଅଛି ବର୍ତ୍ତମାନ ମୋ ପାଖରେ ଆଉ ଦୁଇ ଖଣ୍ଡ ବଳିଲା ଆମେ ଏଗୁଡ଼ିକ ମଧ୍ୟରୁ ପ୍ରତ୍ୟେକକୁ ଦଶ ଖଣ୍ଡ କରିପାରିବା କି ଚାଲ ଚେଷ୍ଟା କରିବା ମୁଁ କେତେ ପାଇବି ମୁଁ ଏହି ଦୁଇ ଖଣ୍ଡକୁ କୋଡ଼ିଏ ସମାନ ଅଂଶରେ ଭାଗ କରିଛି ଚାଲ ମୁଁ ପୁଣି ବାଣ୍ଟିବି ଚାଲ ମୁଁ ପ୍ରତ୍ୟେକଙ୍କୁ ତିନୋଟି ଦେବାକୁ ଚେଷ୍ଟା କରେ ଏକ ଦୁଇ ତିନି ଆମେ ଆଉ କେତେ ଅଧିକା ଦେଇପାରିବା ଚାଲ ପ୍ରତ୍ୟେକଙ୍କୁ ଆଉ ଗୋଟିଏ ଲେଖାଇ ଦେବା ମୁଁ ଆଉ ଗୋଟିଏ ଅଧିକା ଦେଇପାରେ ସମସ୍ତେ କେତୋଟି ପାଇଲେ ସମସ୍ତେ ତିନୋଟି ଚକୋଲେଟ୍ ପାଇଲେ ତିନୋଟି ପୂର୍ଣ୍ଣ ଚକୋଲେଟ୍ ଆମର ଚତୁର୍ଥ ଚକୋଲେଟ୍ ସହିତ ଅସୁବିଧା ଥିଲା ସେଇ ଚତୁର୍ଥ ଚକୋଲେଟ୍ କିମ୍ବା ତେରତମ ଚକୋଲେଟ୍ ମୋ ପାଖରେ ଥିଲା ଗୋଟିଏ ରଡ଼୍ର ଦଶ ଖଣ୍ଡ ଅଛି ଶହେଟି ଏପରି ଛୋଟ ଖଣ୍ଡ ଏବଂ ପାଞ୍ଚ ଖଣ୍ଡ ତା ହେଉଛି ପଚିଶଟି ଛୋଟ ଖଣ୍ଡ ଏ ହେଉଛି ଗୋଟିଏ ରଡ଼ର ଦଶ ଖଣ୍ଡ ଅଛି ଦଶଟି ଏପରି ଛୋଟ ଖଣ୍ଡ ଏବଂ ପାଞ୍ଚ ଖଣ୍ଡ ତାହା ହେଉଛି ପଚିଶଟି ଛୋଟ ଖଣ୍ଡ ଅର୍ଥାତ୍ ଚକୋଲେଟକୁ ଶହେ ଖଣ୍ଡ କରି ସମସ୍ତଙ୍କୁ ପଚିଶ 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 କରି ଖଣ୍ଡ ଦିଆଗଲା ତେଣୁ ସେମାନେ ଚତୁର୍ଥ ଚକୋଲେଟ୍ର ଏକଶହ ଖଣ୍ଡରୁ ପଚିଶ ଖଣ୍ଡ ଲେଖାଏଁ ପାଇଲେ ଯଦି ମୁଁ ଗାଣିତ ଭାଷାରେ କୁହେ ସେମାନେ ତିନୋଟି ପୂର୍ଣ୍ଣ ଚକୋଲେଟ୍ ପାଇଲେ ଏବଂ ତିନୋଟି ପୂର୍ବ ଏବଂ ମୁଁ ଗୋଟିଏ ବିନ୍ଦୁ ଦେବି ଏବଂ ପଚିଶ କାହିଁକି ଆମେ ଦୁଇ ଓ ପାଞ୍ଚ କହିବା ଏବଂ ପଚିଶ କହିବାନି କାରଣ ପଚିଶ ପୂର୍ଣ୍ଣ ଏହିପରି ଦେଖାଯାଏ ଆମେ ଏହା ଆଗରୁ ଶିଖିସାରିଛୁ କିନ୍ତୁ ଏହା ପଚିଶ ନୁହେଁ ଏହା ହେଉଛି ଏକକର ଏକ ଖଣ୍ଡ ତେଣୁ ଏହା ହେଉଛି ତିନି ଏବଂ ଦଶମିକ ବିନ୍ଦୁ ଏବଂ ଦୁଇ ଏବଂ ଏହି ଦୁଇଟି କ'ଣ ଅଟେ ଦଶ ମଧ୍ୟରୁ ଦୁଇଟି ଦଶ ମଧ୍ୟରୁ ଦୁଇଟି ଅଛି ଦଶମିକ ବିନ୍ଦୁ ପରେ ଏହା ହେଉଛି ଶହେ ମଧ୍ୟରୁ ପାଞ୍ଚ କିମ୍ବା ଶହେରେ ପଚିଶ ଏବଂ ଶହେ ମଧ୍ୟରୁ ପାଞ୍ଚକୁ କେବଳ ପାଞ୍ଚ କୁହାଯାଏ ତେଣୁ ତିନି ଦଶମିକ ଦୁଇ ପାଞ୍ଚ ତେଣୁ ଦଶମିକ ପ୍ରଣାଳୀକୁ ଏହିପରି ବଣ୍ଟନ ମାଧ୍ୟମରେ ଶିକ୍ଷା ଦିଆଯାଇପାରେ ଏହି ଚାରିଜଣ ସାଙ୍ଗ ମଧ୍ୟରେ ଭାବିପାରିବେ ଠିକ୍ ଆମ ପାଖରେ ତିନୋଟି ଚକୋଲେଟ୍ ଅଛି ଚତୁର୍ଥ ଚକୋଲେଟ୍ଟି ଏତେ ବଡ଼ ଯେ ଆମେ ପାଇଥିବା ଚକୋଲେଟ୍ଠାରୁ ଏହା ବଡ଼ ସେମାନେ ଠିକ୍ ଭାବିପାରିବେ କି ଆମେ ଏହାକୁ ବିସ୍ତୃତ ଭାବରେ ବ୍ୟାଖ୍ୟା କରିଛୁ ଆମେ ଏକକକୁ ସମତଳ କରି ଏହାକୁ ବଡ଼ କରି ସମାନ ଖଣ୍ଡରେ କାଟି ଏହାକୁ ଏପରି ଶିଖାଇଲୁ ଏହାକୁ ଏପରି ଦେଖାଇଲୁ କାରଣ ଏହା ବହୁତ ଛୋଟ ହୋଇଥାନ୍ତା କେବଳ ଏହା ଠିକ୍ ଭାବରେ ଦେଖାଯିବା ପାଇଁ ଆମେ ଏହାକୁ ବଡ଼ କରିଦେଲୁ ତେଣୁ ଏହା ଏକକଠାରୁ ଛୋଟ ଅଟେ ଶିକ୍ଷାର୍ଥୀମାନେ ଏହା ଚିନ୍ତା କରିବା ଉଚିତ ଅନ୍ୟଥା ସେମାନେ ଅନ୍ୟ କିଛି ଭାବିବେ ଏକକଠାରୁ ଦଶମିକ ସଂଖ୍ୟା ବଡ଼ ଅଟେ ଆମେ ଏକ ଛୋଟ ବସ୍ତୁ ଦେଖାଇ ପାରିବୁ ନାହିଁ ତେଣୁ ଆମେ ଏହାକୁ ବଡ଼ ଆକାରରେ ଦେଖାଇଥାଉ ଆମେ କିପରି ଟଙ୍କା ବ୍ୟବହାର କରି ପିଲାଙ୍କୁ ଦଶମିକ ବ୍ୟବସ୍ଥା ଶିଖାଇ ପାରିବା ମୋ ପାଖରେ ତେୟାନବେ ଟଙ୍କା ଅଛି ମୁଁ ତେୟାନବେ ଟଙ୍କା ପାଇବି ମୋତେ ଏହାକୁ ଚାରି ଜଣଙ୍କୁ ଭାଗ କରିବାକୁ ପଡ଼ିବ ଚାଲ ଏହି ଚାରିଜଣକୁ ଏଠାରେ ନେବା ଯେତେବେଳେ ମୋତେ ତେୟାନବେ ଟଙ୍କା ବଣ୍ଟନ କରିବାକୁ ପଡ଼ିବ ଏବଂ ଚାରିଜଣଙ୍କୁ ଆମେ ଏହା କିପରି ଦେବା ଏହା ସହଜ ଅଟେ ବଣ୍ଟନ ପରେ ଦଶମିକ ସଂଖ୍ୟା କିମ୍ବା ଦଶମିକ ପ୍ରଣାଳୀ ଯେଉଁ ଉପାୟରେ ଆମେ ଏକକକୁ ଦଶକରେ ବଣ୍ଟନ କରୁ ଆମେ ଦଶାଂଶ ଏବଂ ଶତାଂଶକୁ ଦେଖିବା আমি যেমি দেখ দশ ভাগ কিংবা শহে ভাগের ভাগ করে পাব আমি এখন এখানে কিপর দেখা কণ প্রত্যেক দুই দশ লেখায় পাইবে গোটি দশ বই যাইছি। এবং তিনটি একক বাকি অদি মুসে ব্যাঙ্ক মতো কে দেব ଦଶର ଗୋଟିଏ ନୋଟ୍ ପାଇଁ ମୁଁ ଦଶଟି ଏକ ଟଙ୍କା ନୋଟ ପାଇଲି ମୋର ତେୟାନବେରୁ ତେରଟି ବଳକା ଅଛି ତେର ଟଙ୍କା ଅଛି ମୁଁ ଏହାକୁ ସମାନ ଭାବରେ ଭାଗ କରିବି ମୁଁ ପ୍ରତ୍ୟେକଙ୍କୁ ଦୁଇଟି ଦେବି ଦୁଇ ପ୍ରତ୍ୟେକ କରିସାରିଛନ୍ତି ବର୍ତ୍ତମାନ ମୁଁ ସେମାନଙ୍କୁ ତୃତୀୟଟି ଦେଉଛି ମୋ ପାଖରେ ଗୋଟିଏ ଏକ ଟଙ୍କା ନୋଟ୍ ରହିଲା ତେବେ ସମସ୍ତେ କେତେ ପାଇଲେ ସେମାନେ ତେଇଶ ଲେଖା ହିଁ ପ୍ରତ୍ୟେକ ପାଇଲେ ମୁଁ ସେମାନଙ୍କୁ ଦେଖାଉଛି ପ୍ରତ୍ୟେକ କେତେ ପାଇଲେ ସମସ୍ତେ ଏହା ପାଇଲେ ମୋ ପାଖରେ ଗୋଟିଏ ଏକ ଟଙ୍କା ନୋଟ୍ ବଳକା ଅଛି ଏହା ହେଉଛି ଶେଷ ସ୍ଥାନ ଏହି ସ୍ଥାନରୁ ଆମେ କ'ଣ କରିପାରିବା ଯେତେବେଳେ ମୁଁ ଏହାକୁ ବ୍ୟାଙ୍କକୁ ନେଇଯାଏ ଆମେ ଟଙ୍କା ଧାରଣାରେ ଦେଖିଛୁ ଯଦି ମୁଁ ଏକ ଟଙ୍କା ଦିଏ ତେବେ ମୁଁ କେତେ ପାଇବି ଆମେ କେତୋଟି ଦଶ ପଇସା ଓ କେତୋଟି ଏକ ପଇସା ପାଇଥାଉ ଏକ ଟଙ୍କାରେ କେତେ ପଇସା ଅଛି ଦଶଟି ଦଶ ପଇସା ବା ଏକଶହଟି ଏକ ପଇସା ଯଦି ଆମ ପାଖରେ ଏକଶହ ପଇସା ଅଛି ତେବେ ଆମର ଏକ ଟଙ୍କା ଅଛି କିମ୍ବା ଯଦି ଆମର ଦଶଟି ଦଶ ପଇସା ଅଛି ତେବେ ଆମେ ଏକ ଟଙ୍କା ପାଇବା ମୁଁ ବ୍ୟାଙ୍କକୁ ଦେଲି ବ୍ୟାଙ୍କରୁ ଦଶଟି ଦଶ ପଇସା ପାଇଲି ମୁଁ ସେଗୁଡ଼ିକୁ ଏହି ଚାରିଜଣଙ୍କୁ ବାଣ୍ଟି ଦେବି ମୁଁ ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ ଦେଲି ମୋ ପାଖରେ ଆଉ ଦୁଇ ରହିଲା ଏହାକୁ ମଧ୍ୟ ଭାଗ କରିବାକୁ ପଡ଼ିବ ମୁଁ ଏହାକୁ ଆଉଥରେ ବ୍ୟାଙ୍କକୁ ଦେବି ବ୍ୟାଙ୍କ ମୋତେ କ'ଣ ଦେବ ଦୁଇଟି ଦଶ ପଇସା ପାଇଁ ଗୋଟିଏ ଦଶ ପଇସା ପାଇଁ ମୁଁ ଦଶଟି ଏକ ପଇସା ପାଏ ଏବଂ ଦୁଇଟି ଦଶ ପଇସା ପାଇଁ କୋଡ଼ିଏଟି ଏକ ପଇସା ପାଏ ସେମାନେ ମୋତେ ଏହା ଦେଲେ ମୋ ପାଖରେ କୋଡ଼ିଏଟି ଏକ ପଇସା ମୁଦ୍ରା ଅଛି ମୁଁ ସେହି କୋଡ଼ିଏଟି ଏକ ପଇସା ଏଠାରେ ରଖିବି କାହିଁକି ଏକ ଟଙ୍କା ହେଉଛି ଶହେ ପଇସା ଏବଂ ମୋ ପାଖରେ କୋଡ଼ିଏ ପଇସା ଅଛି ମୁଁ ଏହାକୁ ଏହି ସ୍ଥାନରେ ବଣ୍ଟନ କରିବି ପ୍ରତ୍ୟେକଙ୍କୁ ଦୁଇ ଦିଏ ଏବଂ ତାପରେ ଆଉ ଦୁଇ ଦିଏ ତେବେ ସମସ୍ତେ ଚାରୋଟି ଲେଖାଏଁ ଏକ ପଇସା ପାଇଲେ ମୋ ପାଖରେ ଆଉ ଚାରି ପଇସା ବଳକା ଅଛି ତେଣୁ ମୁଁ ସେଗୁଡ଼ିକୁ ଦେଇପାରେ ବର୍ତ୍ତମାନ ମୋ ପାଖରେ କିଛି ନାହିଁ ତାହେଲେ ତେୟାନବେ ଟଙ୍କା ମଧ୍ୟରୁ ତେଇଶ ଟଙ୍କା ପରେ ପ୍ରତ୍ୟେକ ପାଇଲେ ଗୋଟିଏ ଟଙ୍କା ତାହେଲେ ତେୟାନବେ ଟଙ୍କା ମଧ୍ୟରୁ ତେଇଶ ଟଙ୍କା ପରେ ପ୍ରତ୍ୟେକ ପାଇଲେ ଗୋଟିଏ ଟଙ୍କା ବାକି ରହିଲା ଏବଂ ଯେତେବେଳେ ଏହାକୁ ଆମେ ବାଣ୍ଟିବାକୁ ଚେଷ୍ଟା କଲୁ ସମସ୍ତେ କୋଡ଼ିଏ ଓ ପାଞ୍ଚ ପଚିଶ ପଇସା ପାଇଲେ ସମସ୍ତେ ତେଇଶ ଟଙ୍କା ପାଇଲେ ଏକ ଟଙ୍କା ଯୋଡ଼ିଲେ ସେମାନେ ତେଇଶ ଟଙ୍କା ପାଇଲେ ଯଦି ଚବିଶ ଟଙ୍କା ତମକୁ ଜଣକୁ ଦିଆଯାନ୍ତା ତେବେ ଏହା ସମ ବଣ୍ଟନ ହୋଇନଥାନ୍ତା ମୁଁ ଏହି ଚବିଶ ତମ ଟଙ୍କା ଶହେ ଖଣ୍ଡ କଲି ମୁଁ ଚବିଶତମ ଟଙ୍କା ସହ କ'ଣ କଲି ମୋ ପାଖରେ ଗୋଟିଏ ଟଙ୍କା ମୁଁ ଏହାକୁ ସମାନ ଭାବରେ ପଚିଶ ପଚିଶରେ ଶହେରେ ବାଣ୍ଟିଲି କିନ୍ତୁ ଗୋଟିଏ ଟଙ୍କାକୁ ଦଶ ଭାଗ କରି ଦୁଇଟି ଦେଲି ଦୁଇ ଦଶକୁ କୋଡ଼ିଏ ଭାଗରେ ବିଭକ୍ତ ହୋଇଥିଲା ଏବଂ ପ୍ରତ୍ୟେକ ଦଶରୁ ପାଞ୍ଚଟି ପାଇଲେ ତେଣୁ ସମ୍ପୂର୍ଣ୍ଣର ପଚିଶ ଭାଗ ହେଉଛି ପଚିଶ ପଇସା ଆମେ ଏହାକୁ ତେଇଶ ଦଶମିକ ପଚିଶ ଭାବରେ ଦେଖାଇଥାଉ ଯେତେବେଳେ ଆମେ କହିଥାଉ ଯେ ଟଙ୍କା ତେଇଶ ଟଙ୍କା ଏବଂ ପଚିଶ ପଇସା ଏହାକୁ ତେଇଶ ଦଶମିକ ଦୁଇ ପାଞ୍ଚ ଟଙ୍କା ହିସାବରେ ଦେଖାଯାଏ ନାହିଁ ଯଦି ଏହା ଏକ ବିଜ୍ଞାନ ଶ୍ରେଣୀ ପାଇଁ ମାପ ଥିଲା ଆମେ କହିଥାଉ ତେଇଶ ଦଶମିକ ଦୁଇ ପାଞ୍ଚ ଚାଲ ଆଉ ଏକ ସମସ୍ୟା ନେବା ଏବଂ ଏହାକୁ କିପରି ସମାଧାନ କରିବା ଦେଖିବା ମୋତେ ପାଞ୍ଚ ଜଣଙ୍କୁ ଏକାବନ ଟଙ୍କା ବଣ୍ଟନ କରିବାକୁ ପଡ଼ିବ ବେଶ୍ ଦଶ ବ୍ଲକରେ ଏକାବନ ଅଛି ପାଞ୍ଚଟି ନୀଳରଡ଼ ଏବଂ ଏକକ ଆମେ ଏହା ପାଞ୍ଚ ଜଣଙ୍କ ପାଇଁ ଭାଗ କରିବା ଉଚିତ ଏହା ବହୁତ ସହଜ ସମସ୍ତେ ଦଶଟି ସ୍ଥାନରେ ଏକେ ପାଇଲେ ଆମେ ଏହାକୁ କେଉଁଠାରେ ରଖିବା ଏଠାରେ ରଖ ଏହା ଅସମାନ ହେବ ସେହିପରି ଆମେ ଏକକରେ ରଖିପାରିବା ନାହିଁ ମୋତେ ଏହାକୁ କାଟିବାକୁ ପଡ଼ିବ ଆମେ ଏହାକୁ କାଟିବା ପାଇଁ କ'ଣ କରିଥିଲୁ ଯେପରିକି ଆମେ ଏଠାରେ ଦଶଟି ରଖିଲୁ ଆମେ ଏହାକୁ ଦଶ ଭାଗରେ ଭାଗ କରିବା ତେବେ ମୁଁ କ'ଣ କରିବି ଏହାକୁ ଦଶ ଭାଗରେ କାଟିଦିଅ ଆମେ ଦଶମିକ ଟ୍ରେରେ ଥିବା ଅଂଶଗୁଡ଼ିକୁ ଦେଖୁଛୁ ଏକକ ଦଶ ଭାଗ ଏହିପରି ଅଟେ ସମସ୍ତଙ୍କର ଦେଖିବା ପାଇଁ ଏହା ଅଟେ ଅନ୍ୟଥା ଯଦି ମୁଁ ଏହାକୁ ଦଶ ଭାଗରେ ବିଭକ୍ତ କରେ କେହି ଦେଖିପାରିବେ ନାହିଁ କିନ୍ତୁ ମୁଁ ସେଗୁଡ଼ିକୁ ବଡ଼ ଭାଗ କରି କାଟି ଦେଇଛି ବର୍ତ୍ତମାନ ଏହାର ଏକକ ସ୍ଥାନ ପରେ ଚାଲିଥାଏ କାରଣ ଏହା ଏକକଠାରୁ କମ୍ ଅଟେ ଏହି ସଂଖ୍ୟା ବାଣ୍ଟିବାକୁ ପଡ଼ିବ ଏକ ଏକକ ଦଶ ଭାଗରେ ବିଭକ୍ତ ହେଲା ମୁଁ ପାଞ୍ଚ ଜଣ ଲୋକଙ୍କୁ ଏହା ଦେଲି ସମସ୍ତେ ଏକ ଦଶ ମାଂସ ପାଇଲେ ବର୍ତ୍ତମାନ ମୁଁ ସେମାନଙ୍କୁ ଦୁଇ ଦଶାଂଶ ଦେବାକୁ ଚେଷ୍ଟା କରିବି ତେଣୁ ସମସ୍ତେ ଦୁଇ ଦଶାଂଶ ପାଇଲେ ଏବଂ ମୋ ପାଖରେ କିଛି ରହିଲା ନାହିଁ ତେଣୁ ପୁନର୍ବାର ଏହାକୁ ମୋତେ ବାଣ୍ଟିବାକୁ ପଡ଼ିଲା ନାହିଁ ପ୍ରତ୍ୟେକ କେତୋଟି ପାଇଲେ ଏକ ଦଶରୁ ଏକ କୌଣସି ଏକକ ନାହିଁ ଯେତେବେଳେ ଆମେ ଏକକକୁ ଦଶ ସମାନ ଭାଗରେ ଭାଗ କଲୁ ଦଶ ଭାଗରୁ ସମସ୍ତେ ଦୁଇ ପାଇଲେ ଏହି ସ୍ତମ୍ଭଟି ଏକ ଦଶାଂଶ ବୋଲି କୁହାଯାଏ ଯଦି ମୁଁ ଏହାକୁ ଆହୁରି ଭାଗ କରେ ଏହି ଏକ ଏପରି ଏକ ଶତାଂଶ ହୋଇପାରେ ସେମାନେ ଧାରଣାଟିକୁ ବୁଝିପାରିଲେ ନାହିଁ ମୂଲ୍ୟାୟନ କରିବାକୁ ହେଲେ ଆମେ କ'ଣ କରିବା ଆମେ ଏକ ସ୍ଥାନୀୟ ମୂଲ୍ୟ ପଟି ବ୍ୟବହାର କରିବା ସେମାନଙ୍କୁ ଆଉ କିଛି ସଂଖ୍ୟା ଦିଅ ଏବଂ ଲେଖିବାକୁ କୁହ କିପରି ସଂଖ୍ୟା ତେର ଦଶମିକ ଚାରି ପାଞ୍ଚ ଆମେ କ'ଣ କରିପାରିବା ବେଶ୍ ଦଶ ବ୍ଲକ୍ ବ୍ୟବହାର କରି

দশমিক চারি শূন্য আমি একপর করা দুই তাহলে দুই একক এবং চারি দশাংশ এ চারি অটে এবং দুই একক দুই দশমিক চারি শূন্য তে কিছু না ଠିକ୍ ସେହିପରି ଅଠର ଦଶମିକ ଶୂନ ଆଠ ଆମେ ଅଠର କିପରି ପାଇବା ଗୋଟିଏ ନୀଳ ରଡ଼ ଏବଂ ଆଠ ଏକ ଏଗୁଡ଼ିକରୁ ଆଠଟି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଏଠାରେ ଶୂନ ଅଟେ ଏଠାରେ ଆଠ ଅଟେ ତେଣୁ ଏହା ଆଠ ଶତାଂଶ ଅଟେ ତେଣୁ ଅଠର ଦଶମିକ ଶୂନ ଆଠ ଏହିଭଳି ଭାବରେ ବିଭିନ୍ନ ସଂଖ୍ୟା ଦେଇ ସେମାନଙ୍କୁ ବୁଝାଇ ପାରିବା ଯେ ସ୍ଥାନୀୟମାନ ପଛରେ ସଂଖ୍ୟା ଗୁଡ଼ିକୁ କିପରି ଲେଖାଯାଏ ତେନ୍ ବ୍ଲକ୍ ଓ ଖେଳନା ଟଙ୍କା ବ୍ୟବହାର କରି ଚାଲ ଦେଖିବା ମୁଁ ସେହି ସମାନ ସଂଖ୍ୟା ଲେଖିବି ଅଠର ଦଶ ଏକ ଦୁଇ ତିନି ଆଠ ଅଠର ଟଙ୍କା ଏବଂ କେତେ ପଇସା ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ଆଠ ଆଠଟି ଏକ ପଇସା ଆମେ ଖେଳନା ଟଙ୍କା ବ୍ୟବହାର କରି ଏପରି କରିବା ବେଶ ଦଶ ବ୍ଲକର ବ୍ୟବହାର ଏପରି କରିବା ବିଭିନ୍ନ ପ୍ରକାରର ସଂଖ୍ୟା ଦେଇ ଆମେ ସଂଶୋଧନ କରିପାରିବା ଯେ ସେମାନେ ଦଶମିକ ପ୍ରଣାଳୀ ବୁଝିଛନ୍ତି କି ନାହିଁ ସ୍ଥାନୀୟ ମାନ ପଟିରେ ଏହା ଦେଖାଇବା ସହଜ ହୋଇପାରେ କାରଣ ସ୍ଥାନୀୟ ମାନ ଗୁଡ଼ିକ ପୂର୍ବରୁ ଏହାଠୁ ଲେଖାଯାଇଥାଏ ଆମେ ଏହାକୁ କରିବାକୁ ପଡ଼ିଥାଏ ଯେ ଜିନିଷଗୁଡ଼ିକ ସ୍ଥାନୀୟ ମୂଲ୍ୟ ଅନୁସାରେ ରଖିବାକୁ ପଡ଼ିଥାଏ ଦଶକ ଏଠାରେ ଏକକ ଏଠାରେ ଯେତେବେଳେ ଏକକକୁ ଦଶ ଭାଗ କର ଦଶାଂଶ ଏଠାରେ ଏବଂ ଏକ ଶତାଂଶ ଏଠାରେ ଯଦି ଏଠାରେ ନଥାନ୍ତା କ'ଣ ହୋଇଥାନ୍ତା ମନେ କରାଯାଉ ସ୍ଥାନୀୟ ମାନପଟି ଏଠାରେ ନାହିଁ ତେବେ ଆମକୁ ଦଶମିକ ସ୍ଥାନୀୟମାନ ଷ୍ଟ୍ରିପ୍ସ ବ୍ୟବହାର କରିବାକୁ ହେବ ପ୍ରଥମ ସଂଖ୍ୟାଟି ତେର ଦଶମିକ ଚାରି ପାଞ୍ଚ ଅଟେ ଆମେ ଏହାକୁ କିପରି ଲେଖିବା ପ୍ରଥମେ ଚାଲ ଦଶକୁ ରଖିବା ଏବଂ ପରେ ତିନି ଯଦି ଆମେ ଏପରି ରଖିବା ଏହା ସମ୍ପୂର୍ଣ୍ଣ ଦେଖାଯିବ ଏହା ଆମେ ଜାଣିବା ତଥ୍ୟ ଅଟେ ତେଣୁ ତେର ଦଶମିକ ଚାରି ପାଞ୍ଚ ଦଶମିକ ବିନ୍ଦୁ ପରେ ଆମକୁ ଚାରି ଆବଶ୍ୟକ ଅଛି ଏପରି ଏକ ଦଶାଂଶ ସ୍ଥାନ ଅଟେ ଦଶମିକ ଚାରି ପାଞ୍ଚ ଅର୍ଥ ଶତାଂଶ ସ୍ଥାନରେ ପାଞ୍ଚ ଅଛି ତେଣୁ ଏପରି ଭାବରେ ରଖିବା ଏକ ଦଶାଂଶ ସ୍ଥାନ ଏକ ଶତାଂଶ ସ୍ଥାନ ଠାରୁ ବଡ଼ ଯେହେତୁ ଆମେ ଦଶ ଶହେ ଏକ ହଜାର ଭଳି ଅଂଶରେ ଭାଗ କରୁ ଏହା କ୍ରମାନ୍ୱୟରେ କମି କମି ଯାଇଥାଏ ତେଣୁ ତେର ଦଶମିକ ଚାରି ପାଞ୍ଚକୁ ଆମେ ଏପରି ରଖୁଛୁ ଏହା ପାଞ୍ଚ ଅର୍ଥ ଓ ପାଞ୍ଚ ଯାହାର ଅର୍ଥ ପାଞ୍ଚ ଶତାଂଶ ଦଶମିକ ଚାରି ଶତାଂଶ ଦଶମିକ ଚାରି ଦଶମିକ ଚାରି ଅର୍ଥ ଚାରି ଦଶାଂଶ ଅଟେ ତେର ଦଶମିକ ଚାରି ପାଞ୍ଚ ଏଠାରେ ସ୍ଥାନୀୟ ମାନ ଲେଖାଯାଇ ନାହିଁ ଆମକୁ ସ୍ଥାନୀୟ ମୂଲ୍ୟ ବିଷୟରେ ଚିନ୍ତା କରିବାକୁ ପଡ଼ିବ ଏବଂ ସ୍ପଷ୍ଟ କରିବାକୁ ପଡ଼ିବ ଏହା ଆମ ମନରେ ରହିବା ଆବଶ୍ୟକ ଆଉ ଏକ ସଂଖ୍ୟା ହେଉଛି ଅଠର ଦଶମିକ ଶୂନ ସାତ ଆମେ ଏହା କିପରି କରିବା ଗୋଟିଏ ଦଶ ଏବଂ ଆଠ ବର୍ତ୍ତମାନ ଦଶ କିମ୍ବା ଦଶାଂଶ କିମ୍ବା ଦଶମିକ ସେଠାରେ କ'ଣ ଅଛି ଅଠର ତେଣୁ ସେହି ସ୍ଥାନରେ କିଛି ନାହିଁ ଶୂନ ସାତ ଆମେ ଶୂନ୍ୟକୁ କିପରି ଦେଖାଇବା ଆମେ ଶୂନ ଓ ସାତକୁ ଜାଣିଛୁ ତେଣୁ ତାହା ଏଠାରେ ଅଛି ସାତ ଦ୍ଵାରା ଦାଖଲ ହେଉଥିବା ସ୍ଥାନ ହେଉଛି ଏକ ଶତାଂଶ ଆମର ଶତାଂଶ ମଧ୍ୟରୁ ସାତଟି ଅଛି ଏବଂ ଏହା ହେଉଛି ଏକ ଦଶାଂଶ ବା ଶୂନ ଯାହା ହେଉଛି ଶୂନ ଯେତେବେଳେ କିଛି ନଥାଏ ସେତେବେଳେ ଆମେ ଏହାକୁ ଲେଖିବା ଆବଶ୍ୟକ ଆମେ କାହିଁକି ଲେଖିବା ଆମେ ଦଶାଂଶ ସ୍ଥାନକୁ ଏପରି ଲେଖିବା ଯେତେବେଳେ ଆମକୁ ସ୍ଥାନୀୟ ମୂଲ୍ୟ ଅନୁଯାୟୀ ଦଶମିକ ପ୍ରଣାଳୀରେ ଦଶ ଲେଖିବାକୁ ପଡ଼ିବ ଆମେ ଏହାକୁ କିପରି ଲେଖିବା ଏହିପରି ଲେଖିବା ଉଚିତ ଏକକ ସ୍ଥାନରେ କିଛି ନାହିଁ କିନ୍ତୁ ଆମେ ସ୍ଥାନୀୟ ମୂଲ୍ୟ ଲେଖୁଛୁ ସେହିପରି ଯଦି ଆମେ ଏହିପରି ଅଠର ଲେଖିବା ତେବେ ଆମକୁ ଏକ ଦଶାଂଶର ସ୍ଥାନକୁ ଶୂନ ଭାବରେ ଦେଖାଇବାକୁ ପଡ଼ିବ ଏହି ସ୍ଥିତିରେ ଶୂନର କୌଣସି ମୂଲ୍ୟ ନଥାଇପାରେ କିନ୍ତୁ ସ୍ଥାନୀୟମାନ ନଥାଏ ସେଥିପାଇଁ ଆମେ ଏକ ଦଶାଂଶ ସ୍ଥାନରେ ଶୂନକୁ ରଖୁ শেষে দশ আমি কিপর এখন দেখায় কোড়িয়ে এক আকর্ষণীয় সংখ্যা কারণ এর দুইটি স্থানের শূন্য অশ কিপর লেখা দশ দশ কিপর লেখা জোড়িয়ে বর্তমান আমি দশ দশমিক যদি আমি এই দশক একাকী লিখবা যথেষ্ট হব কি কারণ এ দশম স্থান একক কেউঠে অনেক ଏହିପରି ଏହାକୁ ଆମେ ଦେଖାଇବା ଯେପରି ଆମେ ଜାଣିଛୁ ହଳଦିଆ ଏକକ ସ୍ଥାନ ଦେଖାଯାଏ ଗଣିତ କିଟ୍ରେ ହଳଦିଆ ଏକକକୁ ଓ ନୀଳ ଦଶକକୁ ସୂଚାଏ ଦଶ ବର୍ତ୍ତମାନ ଆମେ ଜାଣୁ କୋଡ଼ିଏ ଦଶାଂଶ ସ୍ଥାନରେ ଦୁଇ ଅଛି ଦଶମିକ ଦୁଇ ହେଉଛି ଏକ ଦଶାଂଶ ଶତାଂଶ ସ୍ଥାନରେ ଶୂନ ଅଛି ଏହା ହେଉଛି ଏକ ଶତାଂଶର ସ୍ଥାନ ଯଦି ମୋତେ ଏହା ବିସ୍ତୃତ ଭାବରେ ଲେଖିବାକୁ ପଡ଼ିବ ମୁଁ ଏହାକୁ କିପରି ଲେଖିବି ତାପରେ ଏହିପରି ଶୂନ ଯୁକ୍ତ ଦଶ ଦଶ ଏଠାରେ ଶୂନ ଯୋଗ କର ଏବଂ ଦଶାଂଶ ସ୍ଥାନରେ ଦୁଇ ଏବଂ ଶତାଂଶ ସ୍ଥାନରେ କିଛି ନାହିଁ ଦଶ କୋଡ଼ିଏ ଏହା ହେଉଛି ଏପରି ଲେଖିବାର ପ୍ରଣାଳୀ ତେଣୁ ଏହା ହେଉଛି ପ୍ରଣାଳୀ ଶିକ୍ଷା ଦେଇପାରିବା ଯେପରି ସ୍ଥାନୀୟ ମୂଲ୍ୟ ପଟି କିମ୍ବା ସ୍ଥାନୀୟ ମୂଲ୍ୟ ଷ୍ଟ୍ରିପ୍ଟ ଏହି ସମସ୍ତ ସଂଖ୍ୟା ଆମେ ଦେଖିଲୁ দশমিক স্থানীয় মানপট্টি কিংবা দশমিক স্থানীয় স্ট্রিপস এই প্রতিনিধিত্ব পর্যায়ে এই সমস্ত সংখ্যা যাহা আমি দেখ দশমিক স্থানীয় মানপটি কিংবা ଦଶମିକ ସ୍ଥାନୀୟମାନ ଷ୍ଟ୍ରିପକୁ ବ୍ୟବହାର କରି ଏହି ପ୍ରତିନିଧିତ୍ୱ ପର୍ଯ୍ୟାୟରେ ଚାଲ ଦେଖିବା ବର୍ଗ ନୋଟବୁକ୍ ଖାତାରେ କିପରି ଦେଖାଇବା ବର୍ଗ ନୋଟବୁକ୍ରେ କୋଡ଼ିଏ ବର୍ଗ ନୋଟବୁକ୍ରେ ନଅଟି କୋଠରୀ କିପରି ଅଙ୍କନ କରାଯାଏ ଆମେ ଜାଣିଛୁ ଚାଲ ଦେଖିବା ଏହା କିପରି ଦଶମିକ ସଂଖ୍ୟାରେ ସମ୍ପ୍ରସାରିତ ହୋଇପାରିବ ବର୍ତ୍ତମାନ ତେର ଦଶମିକ ଚାରି ପାଞ୍ଚ ଏହା ପଇଁଚାଳିଶ ପଏଣ୍ଟ ହେଉଛି ଏହା ପଇଁଚାଳିଶ ତେରଶହ ପଇଁଚାଳିଶ ପଇଁଚାଳିଶ ହେଉଛି ପ୍ରଥମ ସଂଖ୍ୟା ତେର ଚାଲ ଏହାକୁ ଦେଖାଇବା ତେର ପ୍ରଥମ ଦଶକ ସ୍ଥାନ ଏକକ ଦଶ ଏବଂ ଏକ ଦଶକ ଓ ତିନି ଏକକ ବର୍ତ୍ତମାନ ଏଠାରେ ଦଶମିକ ବିନ୍ଦୁ ଦେବା ଆମେ ବର୍ତ୍ତମାନ ଏକକରୁ ଛୋଟଟିକୁ ସ୍ଥାନ ସ୍ଥାନିତ କରିବାକୁ ହେବ ସ୍ଥାନୀୟମାନ ପଟରେ ଆମେ ଏହି ସ୍ଥାନରେ କ'ଣ ବୁଝିଥାଉ ଏକ ଦଶାଂଶ ବା ଦଶର ଏକ ଏହି କୋଠରୀରେ ଆମେ କ'ଣ ପାଇଲେ ଚାରି ଦଶାଂଶ ଏହା ଏକକ ତେଇଶ ଚାରି ପ୍ରତିନିଧିତ୍ୱ ପର୍ଯ୍ୟାୟରେ ଆମେ ଚାରି ଦଶାଂଶକୁ ଏପରି ଲେଖିବା ସେହିପରି ମୁଁ କୁଆଡ଼େ ଯାଉଛି ଶହେରୁ ଏକ ବା ଏକ ବିଭକ୍ତ ଶହେ ଏକ ଶତାଂଶ ଆମର ଏଠାରେ କେତେ ଅଛି କେତେ ଗୋଟିଏ ଏକକ ଏକ ଶହରୁ ଆମର ଏଠାରେ ଅଛି ପାଞ୍ଚ ଦୁଇ ତିନି ତେବେ ଏଠାରେ ଦଶ ର ଗୋଟିଏ କୋଠରୀ ପୂରଣ ହୋଇଛି ତିନୋଟି ଏକକ ଏବଂ କେତୋଟି ଦଶାଂଶ ପୂରଣ ହୋଇଛି ଚାରି ଏବଂ ଏଠାରେ ଶତାଂଶ କେତୋଟି ପୂର୍ଣ୍ଣ ପାଞ୍ଚଟି ପୂର୍ଣ୍ଣ ତେଣୁ ତେର ଦଶମିକ ଚାରି ପାଞ୍ଚ ତେଣୁ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ଆମେ ଏପରି ଲେଖିବା ବର୍ତ୍ତମାନ ମୁଁ ଆଉ ଏକ ସଂଖ୍ୟା ନେବି ବାର ଦଶମିକ ଶୂନ ଆଠ ଆମେ ଏହାକୁ କିପରି ଲେଖିବା ଦଶକ ସ୍ଥାନ ଏକକ ସ୍ଥାନ ଏକକ ସ୍ଥାନ କ'ଣ ଅଛି ଦୁଇ ଏକକ ଏବଂ ଏକ ଦଶ ବର୍ତ୍ତମାନ ଏହା ବାର ଅଟେ ଶୂନ ଦଶମିକ ଶୂନ ଆଠ ବର୍ତ୍ତମାନ ଏକ ଦଶାଂଶ ଓ ଶତାଂଶକୁ ଚିହ୍ନି ଦେବା ଆମେ କିପରି ଏହି ଦୁଇଟି ସ୍ଥାନକୁ ଦେଖିବା ମୁଁ ସେହି ସ୍ଥାନଗୁଡ଼ିକୁ ଏଠାରେ ଲେଖିବି ଏହା ଏକ ବିଭକ୍ତ ଶହେ ଓ ଏକ ବିଭକ୍ତ ଦଶ ମୁଁ ଦଶାଂଶ ସ୍ଥାନରେ କ'ଣ ଲେଖିବି ବାର ଦଶମିକ ଏକ ଆଠ ଦଶାଂଶ ସ୍ଥାନରେ କ'ଣ ଅଛି କିଛି ନାହିଁ ତେଣୁ ଶୂନ ଆମେ କିଛି ଲେଖିବା ନାହିଁ ତାପରେ ଏଠାରେ ଆଠ ଅଛି ତେଣୁ ମୁଁ ଆଠ ଶତାଂଶ ଲେଖିବି ମୁଁ ଏହାକୁ ଆଠ ଥର ଲେଖିବା ଉଚିତ ତାପରେ ମୁଁ ବାର ଦଶମିକ ଶୂନ ଆଠ ପାଇବି ଏଠାରେ ଦଶକ ସ୍ଥାନରେ ଏକକ ସ୍ଥାନ ଦୁଇ দশ স্থানের কিছু না শতাংশ স্থানের আঠ অপর আমি বার দশমিক শূন্য আঠ লিখবা তৃতীয় সংখ্যা তুমি জি দশ দশমিক দুই শূন্য বহু সহজ দশ কোড়ি বহুত সহজ ପ୍ରଥମେ ଏହା ଦଶ ଅଟେ ଆମେ ଦଶ କିପରି ଲେଖିବା ପ୍ରଥମେ ମୁଁ ନଅଟି କୋଠରୀ ଅଙ୍କନ କରିବି ଦଶକ ଏକକ ଏକ ଦଶକ ସ୍ଥାନରେ ଏକ ଶହେ ବର୍ତ୍ତମାନ ଦଶ ବିଭକ୍ତ ଶହେ ଏବଂ ଏକ ବିଭକ୍ତ ଏକକ ସ୍ଥାନରେ କିଛି ନାହିଁ ଦଶାଂଶ ଘରେ କେତୋଟି କୋଠରୀ ମୁଁ ପୂରଣ କରିବି ଦୁଇଟି କୋଠରୀ ଏକ ଦୁଇଥର ଏବଂ ଏଠାରେ କିଛି ନାହିଁ ଏଠାରେ ଦଶକ ଘରେ ଏକଟି କୋଠରୀ একক ঘরে কিছু নাই দশাংশ ঘরে দুইটি এবং শতাংশ ঘরে শূন্য যেতবে পিলা মানে বর্গ নোটবুকরে অভ্যাস করতে সোতপ্রভুত কিপর লেখা হুয়ে সে জান জাঁকছেন এখানে দশমিক কোটি অর্থ কণ বুঝা যায় এখানে পঁয়তালিশ অর্থ কোণ তা দশাংশ ও শতাংশ ତାହା ହେଉଛି କେତେ ଦଶାଂଶ ଓ ଶତାଂଶ ଉପଲବ୍ଧ ଅଛି ଏହା ସ୍ପଷ୍ଟ ହେବା ଆବଶ୍ୟକ ଏଠାରେ କ'ଣ ହେଉଛି ମୁଁ କୌଣସି ପ୍ରକାରରେ ଯଦି ତେରର ଆଲୋଚନା କରେ ଯଦି ମୁଁ ଏହାକୁ ଖୋଲିବି ଭିତରେ କ'ଣ ଅଛି ଯଦି ଦଶମିକ ପଇଁଚାଳିଶ ଖୋଲିବି ଏଥିରେ କ'ଣ ଅଛି ଏହା ଆମକୁ ଦେଖିବାକୁ ସହଜ ହୋଇଥାଏ ପିଲାମାନେ ତେର ଦଶମିକ ଚାରି ପାଞ୍ଚର ଲେଖାକୁ ବୁଝିବେ ଏହା କିପରି ସ୍ପଷ୍ଟ ହେଲା ଏହା କିପରି ସୃଷ୍ଟି ହେଲା ଆମେ ଯେତେବେଳେ ଭିତରକୁ ଦେଖିବା ଏହା କିପରି ଦେଖାଯାଏ ତାହା ତେବେ ଏଠାରେ ଏବେ ଦେଖିବା ଦଶମିକ ସଂଖ୍ୟା ଗୁଡିକରେ ଯୋଗ ଓ ବିୟୋଗ କିପରି କରାଯାଏ ଯଦି ମୁଁ ଦଶମିକ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ଧାରଣା ଶିକ୍ଷା ଦେବି ତେବେ ଆମେ ଏହାକୁ ଟଙ୍କା ମାପ ଏବଂ ଅନ୍ୟାନ୍ୟ ଧାରଣାରେ ବ୍ୟବହାର କରିପାରିବା ଚାଲ ଏକ ସମସ୍ୟା ଦେଖିବା ଚଉଦ ଦଶମିକ ତିନି ଛଅକୁ ସାତ ଦଶମିକ ଛଅ ପାଞ୍ଚ ଯୋଗ କରିବା ଆମକୁ ଏହା ଯୋଗ କରିବାକୁ ପଡ଼ିବ ଚାଲ ସାତ ଛତିଶ ଦେଖିବା କିପରି ଯୋଗ କରିବା ବର୍ଗ ନୋଟବୁକ୍ର ବ୍ୟବହାର କରି ପ୍ରତିନିଧିତ୍ୱ ପଦ୍ଧତିରେ କିପରି ବ୍ୟବହାର କରିପାରିବା ଚାଲ ଦେଖିବା ଆମର ଚଉଦ ବର୍ତ୍ତମାନ ଅଛି ତାହା ହେଲା ଏକ ଦଶ ଚାରି ଏକକ ଏବଂ ତିନି ଓ ଛଅ ଆମେ ଛତିଶ କହିପାରିବା ନାହିଁ ଚଉଦ ତିନି ଛଅ ଦଶାଂଶ ସ୍ଥାନରେ ତିନି ଓ ଶତାଂଶ ସ୍ଥାନରେ ଛଅ ଅଛି ତେଣୁ ଏହା ଚଉଦ ଦଶମିକ ତିନି ଛଅ ପରବର୍ତ୍ତୀ ସଂଖ୍ୟା ହେଉଛି ସାତ ଦଶମିକ ଛଅ ପାଞ୍ଚ ସାତ ଯାହାକି ସାତ ଏକକ ଅଟେ ଦଶମିକ ଆମକୁ ଛଅ ଦଶାଂଶ ଲେଖିବାକୁ ହେବ ଏବଂ ପାଞ୍ଚ ଶତାଂଶ ଚାଲ ପାଞ୍ଚ ଥର ଲେଖିବା ତିନି ଚାରି ଏବଂ ପାଞ୍ଚ ଏହା ହେଉଛି ସାତଶହ ପଞ୍ଚଷଠି ବର୍ତ୍ତମାନ ଦୁଇଟି ସଂଖ୍ୟାକୁ ଯୋଗ କରିବା ଚଉଦ ଦଶମିକ ତିନି ଛଅ ଏବଂ ସାତ ଦଶମିକ ଛଅ ପାଞ୍ଚ ସାଧାରଣତଃ ଆମେ ଏକକ ସ୍ଥାନରୁ ଆରମ୍ଭ କରୁ କିନ୍ତୁ ବର୍ତ୍ତମାନ ଆମ ପାଖରେ ଏକକରୁ ମଧ୍ୟ କମ୍ ଅଛି ଦକ୍ଷିଣ ପାର୍ଶ୍ୱରୁ ବାମ ପାର୍ଶ୍ଵକୁ ଯିବାକୁ ପଡ଼ିବ ଦକ୍ଷିଣ ପାର୍ଶ୍ୱର ପ୍ରଥମ ସଂଖ୍ୟାଟି କେତେ ଏହା ଏକ ଶତାଂଶ ଯଦି ଆମେ ଏହି ସ୍ଥାନକୁ ଯୋଗ କରିବା ଧାର ନେବାକୁ ସହଜ ହେବ ଚାଲ ଦେଖିବା କିପରି ଏହି ଦୁଇଟିକୁ ଯୋଗ କରିବା ଚାଲ ନଅଟି କୋଠରୀ ଅଙ୍କନ କରିବା ଯୋଗଫଳ ଲେଖିବାକୁ ଆମକୁ ଉତ୍ତର ଲେଖିବାକୁ ହେବ ତେଣୁ ଆଉ ନଅଟି କୋଠରୀ ଆବଶ୍ୟକ ଆମକୁ ଶତାଂଶରୁ ଆରମ୍ଭ କରିବାକୁ ପଡ଼ିବ ଆମର କେତେ ଅଛି ଚାଲ ଗଣିବା କିନ୍ତୁ ଆମକୁ ଦଶର ବଡ଼ କରିବାକୁ ହେବ ଆମର କେବଳ ନଅଟି କୋଠରୀ ଏଠାରେ ଅଛି ତେଣୁ ଆମେ ତାଠାରୁ ଅଧିକ ଲେଖିପାରିବା ନାହିଁ ଯେତେବେଳେ ମୋର ଦଶ ଶତାଂଶ ଥିବ ମୁଁ କେତେ ପାଇବି ଏହା ଏକ ଦଶାଂଶ ଆମେ ବାସ୍ତବ ପର୍ଯ୍ୟାୟରେ ଏହା ମଧ୍ୟ ଦେଖୁଛୁ ଯଦି ଆମେ ଛୋଟ ହଳଦିଆ କ୍ୟୁବ୍କୁ ଆମ ହଳଦିଆ ଷ୍ଟ୍ରିପ୍ରେ ପାଇବା ଏହା ହେଉଛି ଏକ ଦଶାଂଶ ଯାହା ରହିଲା ଏଠାରେ ଲେଖାଯିବା ଉଚିତ ଏଠାରେ ଏକ ରହିଲା ଏକେ ବିଭକ୍ତ ଶହେ ଚାଲ ଦେଖିବା ଏଠାରେ କେତେ ଅଛି ଚାଲ ସ୍ଥାନାନ୍ତର ହୋଇଥିବା ସଂଖ୍ୟାରୁ ଆରମ୍ଭ କରିବା ଅନ୍ୟଥା ଭୁଲିଯିବା ଏକ ଦୁଇ ଏକ ଗୋଲ କରି ଚିହ୍ନ ଦେଇଦେଲି ଯେ ଆମେ ଏହା ଗଣିଛୁ ତିନି ଚାରି ଆମେ ଏହି କୋଠରୀରେ ଦଶରୁ ଅଧିକ ଦେଲେ କ'ଣ କରିବାକୁ ହେବ ଏହାକୁ ଆମେ ବିଡ଼ା କଲା ପରେ ଆମେ କ'ଣ କରିବା ଆମେ ପରବର୍ତ୍ତୀ ସ୍ଥାନକୁ ନେଇ ଯାଇ ପୁଣି ଭାଗ କରିବା ଯଦି ମୋର ଦଶଟି ଦଶାଂଶ ଅଛି ମୁଁ କେତେ ପାଇବି ଆମେ କ'ଣ କରିବା ଆମେ ପରବର୍ତ୍ତୀ ସ୍ଥାନକୁ ଯାଇ ପୁଣି ଥରେ ଭାଗ କରିବା ଯଦି ମୋର ଦଶଟି ଦଶାଂଶ ଅଛି ମୁଁ କେତେ ପାଇବି ଆମେ ବାସ୍ତବ ପର୍ଯ୍ୟାୟରେ ଦେଖୁଛୁ ଦଶଟି ହଳଦିଆ ଷ୍ଟ୍ରିପକୁ ଏକାଠି କଲେ ମୁଁ କ'ଣ ପାଇବି ମୁଁ ଏକକ ପାଇଲି ତେଣୁ ଯେତେବେଳେ ମୁଁ ଦଶଟି ଦଶାଂଶ ଯୋଡ଼ିଲି ଏକ ଏକକ ପାଇଲି ଚାଲ ଦେଖିବା କେତେ ଏକକ ଅଛି ମୁଁ ଏଠାରେ ସେଗୁଡ଼ିକୁ ଚିହ୍ନ ଦେଉଛି ଯେତେବେଳେ ଆମେ ଏକ ଦଶ ବିଡ଼ା ଦେଲି ଦଳକୁ କ'ଣ ହେଲା ମୁଁ ଏହାକୁ ପରବର୍ତ୍ତୀ ସ୍ଥାନକୁ ନେଇଗଲି ତାହା ହେଲା ଦଶକ ସ୍ଥାନ ତେଣୁ ଦଶଟି ଏକକ ମୋତେ ଏକ ଦଶ ଦେଲା ଆଉ କେତେ ଦଶ ଏଠାରେ ଲେଖିବା କେତେ ଦଶ ଏଠାରେ ଅଛି ଏକ ଦଶ ଦୁଇ ଦଶ କେତେ ଖଣ୍ଡ ଏକ ଦଶ ଦୁଇ ଦଶ କେତେ ଦଶ ମୁଁ ଯାହା ପାଇଲି ଲେଖିଛି ତେଣୁ ଏଇ କୋଠରୀରେ ଆମର ଦୁଇ ଏବଂ ଏକକ ଘରେ ଦୁଇ ଏଠାରେ କିଛି ନାହିଁ ଏବଂ ଏଠାରେ କିଛି ନାହିଁ ଏବଂ ଏଠାରେ ଆଉ ଏକ ବାକ୍ସ ଅଛି ଯଦି ମୁଁ ଏଇ ଦୁଇଟି ସଂଖ୍ୟାକୁ ଅମୃତ ପର୍ଯ୍ୟାୟରେ କରେ ଯଦି ମୁଁ ଏଇ ଦୁଇଟି ମକୁ ଅମୃତ ପର୍ଯ୍ୟାୟରେ କରେ ଛଅ ଏବଂ ପାଞ୍ଚ ଶତାଂଶ ଏକ ବିଭକ୍ତ ଶହେ ଛଅଟି ଏବଂ ଏଠାରେ ପାଞ୍ଚଟି ମୁଁ ଏଗାରଟି ଏକ ବିଭକ୍ତ ଶହେ ପାଇଲି ଆମେ ଏଠାରେ ଏଗାର ଲେଖିପାରିବା ଆମେ ଏଠାରେ ଏଗାର ଲେଖିପାରିବା ନାହିଁ କାରଣ ସର୍ବନିମ୍ନ ଶୂନ୍ୟ ଅଟେ ମୋ ପାଖରେ ଏଗାରଟି ଶତାଂଶ ଅଛି ମୁଁ ତେବେ କ'ଣ କରିବି ମୁଁ ଦଶ ବିଡ଼ା କରିବି ଏବଂ ଏହାକୁ ବାମକୁ ନେବି ଏବଂ ଏକ ଏଠାରେ ଲେଖିବି ଯେତେବେଳେ ମୁଁ ଦଶଟି ଏକ ବିଭକ୍ତ ଶହେ ନେଲି ଏଠାରେ କ'ଣ ପାଇଲି ମୁଁ ଏକ ବିଭକ୍ତ ଶହେ ପାଇଲି ଆମେ କହିବା ଏକ ଶହର ନେଲି କିନ୍ତୁ ପ୍ରକୃତରେ ଏକଟି ଏକ ବିଭକ୍ତ ଶହେ କିନ୍ତୁ ପ୍ରକୃତରେ ଏକଟି ଏକ ବିଭକ୍ତ ଶହେଟି ଯାହା ଏକ ବିଭକ୍ତ ଦଶ ହୋଇଗଲା ମୁଁ ଏଠାରେ ଲେଖିବି ମୋର ଏକ ଦଶ ଅଛି ଛଅ ଯୁକ୍ତ ତିନି ସମାନ ନ ଏବଂ ଏକ ଯୋଗ କଲେ ଏହା ହେବ ଦଶ ଯେହେତୁ ତାହା ଦଶ ଅଟେ ମୁଁ ଏହାକୁ ବିଡ଼ା କରି ଏଠାକୁ ଆଣିଲି ଯେତେବେଳେ ମୁଁ ଦଶଟି ଏକକକୁ ଦଶରେ ବିଡ଼ା କଲି ମୁଁ ଏକ ଏକକ ପାଇଲି ଏଠାରେ କ'ଣ ରହିଲା କିଛି ବଳକା ଥାନ୍ତେ ମୁଁ ଲେଖିପାରିଥାନ୍ତି କେବଳ ଏଠାରେ ମୁଁ ଲେଖି ଏକ ଧାର୍ ନେଲି ମୁଁ ଦଶର ବିଡ଼ା ନେଲି ଏବଂ କିଛି ରହିଲା ନାହିଁ କିଛି ବାକି ନାହିଁ ତେଣୁ ଶୂନ ତେଣୁ ଏକକ ସ୍ଥାନରେ ଏକ ଯୁକ୍ତ ଚାରି ହେଉଛି ପାଞ୍ଚ ଏକକ ପାଞ୍ଚ ଯୁକ୍ତ ସାତ ତା ଏକକ ତା ହେଉଛି ବାର ଏକକ ତେଣୁ ତେଣୁ ଆମ ପାଖରେ ଏକ ଦଶର ଗୋଟିଏ ବିଡ଼ା ଏବଂ ଦୁଇ ଏକକ ଅଛି ଗୋଟିଏ ବିଡ଼ା ଏହା ଏକ ନୁହେଁ ବରଂ ଦଶର ବିଡ଼ା ତେଣୁ ଦୁଇ ଏକକ ଏଠାରେ ବାକି ଅଛି ତେଣୁ ମୋର ଦୁଇ ଦଶ ଅଛି ଏବଂ ଦଶମିକ ବିନ୍ଦୁ ଆମେ ମଧ୍ୟ ଏଠାରେ ସମାନ ଉତ୍ତର ପାଇଲୁ ତୁମକୁ ଏଠାରେ କ'ଣ ଦେଖିବାକୁ ପଡ଼ିବ କେଉଁ ପ୍ରକ୍ରିୟା ବ୍ୟବହୃତ ହୋଇଛି କିମ୍ବା ଏହି ପଦ୍ଧତିରେ ବ୍ୟବହୃତ ହୋଇଥିବା ଭାଷା ଏହି ଅମୃତ ପର୍ଯ୍ୟାୟ ପାଇଁ ଶିକ୍ଷକମାନେ ଏହି ଗୁରୁତ୍ୱପୂର୍ଣ୍ଣ ବିଷୟକୁ ଧ୍ୟାନ ଦେବା ଉଚିତ ଏବେ ପୂର୍ବ ସମସ୍ୟାକୁ ଦେଖିବା ଚଉଦ ଦଶମିକ ଦୁଇ ତିନିଶହ ତିନି ଦଶମିକ ଚାରି ଦୁଇକୁ ଯୋଗ କର ଆମେ ଧାର୍ ନେଇ ମଧ୍ୟ ଏହା କରିପାରିବା ଧାର୍ ନେଇ ଯୋଗ ପ୍ରକ୍ରିୟା ଆଗରୁ ତୁମେ ଦେଖିଛ ଚାଲ ଧାର୍ ନ ନେଇ ଏହା କରିବା ଦଶକ ଏକକ ଦଶାଂଶ ଶତାଂଶ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ସଂଖ୍ୟା ଲେଖିବା ପାଇଁ ବର୍ଗବାକ୍ସ ଅଙ୍କନ କରିଛି ଏହା ଚଉଦ ଆମେ କିପରି ଏହାକୁ ଲେଖିବା ଗୋଟିଏ ଦଶ ଏବଂ ଚାରି ଏକକ ଅଛି ଦଶମିକ ବିନ୍ଦୁ ପରେ ଆମ ପାଖରେ ଦୁଇ ଏବଂ ତିନି ଅଛି ତେଣୁ ଦୁଇ ଦଶାଂଶ ଏବଂ ତିନି ଶତାଂଶ ଏହା ହେଉଛି ଚଉଦ ଦଶମିକ ଦୁଇ ତିନି ମୁଁ ଏହାକୁ ପ୍ରଥମେ ସ୍ଥାନୀୟ ବାକ୍ସରେ ଲେଖିଛି ଦ୍ୱିତୀୟ ସଂଖ୍ୟାଟି ହେଉଛି ତିନି ଦଶମିକ ଚାରି ଦୁଇ ତେଣୁ ଏକକ ସ୍ଥାନରେ ଦୁଇ ଅଛି ତେଣୁ ଦୁଇଟି କୋଠରୀ ପୂର୍ଣ୍ଣ ହୋଇଗଲା ବର୍ତ୍ତମାନ ମୋତେ ସେଗୁଡ଼ିକ ଯୋଗ କରିବାକୁ ପଡ଼ିବ ଆମେ ଯୋଗ ପ୍ରକ୍ରିୟା ବୁଝୁଛୁ ତେଣୁ ଚାଲ ଏହାକୁ କରିବା ଯଦି ଆମର ଦଶମିକ ବିନ୍ଦୁ ନଥାନ୍ତା ଆମେ ଏକକ ସ୍ଥାନରୁ ଆରମ୍ଭ କରିଥାନ୍ତେ ଏଠାରେ ଏକକ ସ୍ଥାନରେ ଦୁଇଟି ସ୍ଥାନ ଅଛି ସବୁଠାରୁ କମ୍ ସ୍ଥାନୀୟ ମୂଲ୍ୟ କେଉଁଟି ତାହା ହେଉଛି ଏକ ଶତାଂଶ ମୋତେ ଶତାଂଶରୁ ଆରମ୍ଭ କରିବାକୁ ପଡ଼ିବ କାରଣ ଯଦି ଆମେ ଦଶ କିମ୍ବା ଅଧିକ ପାଉ ଆମକୁ ପୁନଃ ବଣ୍ଟନ କରିବାକୁ ପଡ଼ିବ ତେଣୁ ଯେତେବେଳେ ଆମେ ଦଶରୁ ଅଧିକ ପାଇବା ଆମେ ଏହାକୁ ଆଗକୁ ଧାର ନେବାକୁ ପଡ଼ିବ ଚାଲ ଦେଖିବା ଆମର କେତେ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଯଦି ଆମେ ଏଠାରେ ଦୁଇ ଲେଖିବା କିନ୍ତୁ ଆମେ ଏଠାରେ କ'ଣ ପାଇଲୁ ଏକ ଦୁଇ ତିନି ଚାରି ପାଞ୍ଚ ଏହାକୁ ଆମେ ଏଠାରେ ଲେଖିବା ଏକ ଶତାଂଶର ଏକ ଦୁଇ ତିନି ଚାରି ପାଞ୍ଚ ବର୍ତ୍ତମାନ ଏଠାରେ କେତେ ଦଶାଂଶ ଅଛି ଆମେ ଏକ ଚିହ୍ନ ଦେଇ ଗଣିବା ଏକ ଦଶାଂଶର ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଆଉଥରେ ଯଦି ଏଠାରୁ ଦଶରୁ ଅଧିକ ଥାଏ ଆମେ ଗୋଟିଏ ଏକକକୁ ଧାର ନେବାକୁ ପଡ଼ିବ କିନ୍ତୁ ବର୍ତ୍ତମାନ ଆମର ଦଶରୁ ଅଧିକ ନାହିଁ ଆମର ଛଅଟି ଦଶାଂଶ ଅଛି ଚାଲ ଦେଖିବା କେତେ ଏକକ ଅଛି ଏକ ଦୁଇ ତିନି ଚାରି ପାଞ୍ଚ ଛଅ ସାତ ପୁନରାବୃତ୍ତି କର ଯଦିବା ଆମକୁ ଏଠାରେ ଧାର ନେବାର ଆବଶ୍ୟକତା ନାହିଁ ଏବଂ ଦଶକରେ ଆମର ଗୋଟିଏ ଦଶ ଅଛି ତେବେ ଦେଖିବା କେତୋଟି ବାକ୍ସ ଏକକର ଛଅଟି ବାକ୍ସ ଏବଂ ଦଶାଂଶରେ କେତେ ଏକ ଦୁଇ ତିନି ଚାରି ପାଞ୍ଚ ଛଅ ଏକ ଶତାଂଶରେ ଏକ ଦୁଇ ତିନି ଚାରି ପାଞ୍ଚଟି ବାକ୍ସ ତେଣୁ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ଆମେ ପାଇଥିବା ଉତ୍ତର ହେଉଛି ସତର ଦଶମିକ ଛଅ ପାଞ୍ଚ ଆମେ ଏହାକୁ ପଢ଼ିବା ଅନୁଚିତ ସତର ଦଶମିକ ଛଅ ପାଞ୍ଚ ଯଦି ଆମକୁ ଅମୃତ ପର୍ଯ୍ୟାୟରେ କରିବା तीनो शतांश दुईट शतांश सतांश हे तीन एक और चार एक मिशि सात एक एटार एक दस गोट धार नहीं ସତର ଦଶମିକ ଛଅ ପାଞ୍ଚ ମୁଁ ପ୍ରତିନିଧିତ୍ୱ ଓ ଅମୃତ ପର୍ଯ୍ୟାୟରେ ସମାନ ଭାଷା ବ୍ୟବହାର କଲି ମୁଁ ସମାନ ପଦ୍ଧତିଟି ଏଠାରେ ବ୍ୟବହାର କଲି ସଂଖ୍ୟା ଭିତରେ ଯାହା ମିଳୁଛି ତାହା ହେଉଛି ଏଇଠାରେ କିନ୍ତୁ ମୁଁ ଏଠାରେ ଏଇ ପର୍ଯ୍ୟାୟରେ କରିସାରିଛି ଚାଲ ଏବେ ଏହାକୁ ସମାଧାନ କରିବା ଏକ ଶତାଂଶ ଏକ ଦଶାଂଶ ଏକ ଦଶ ତେଇଶ ଦଶମିକ ପାଞ୍ଚ ଚାରି ଦୁଇ ଦଶ ଏକ ଦୁଇ ତିନି ଏକକ ପାଞ୍ଚଟି ଏବଂ ଦଶାଂଶ ଏବଂ ଚାରୋଟି ଶତାଂଶ ମୋ ପାଖରେ ଥିବା ଧାଡ଼ି ଖାଲି ଅଛି ଯଦି ମୁଁ ଧାର ଆଣି ଆଉଥରେ ବାଣ୍ଟିବାକୁ ଚାହିଁବି ତୁମକୁ ଏଠାରେ ଲେଖିବାକୁ ସ୍ଥାନ ଆବଶ୍ୟକ ତେଣୁ ଏହାକୁ ଏଥିରେ ରଖିବା ଭଲ ଯେବେ ଜାଣିପାରିବା ନାହିଁ ଆମକୁ କେତେବେଳେ ଧାର ଆଣିବାକୁ ହେବ ତେଣୁ ଭଲ ଏହା ହେବ ଯେ ଆମ ପାଇଁ କୋଠରୀ ଗଢ଼ିବା ଦ୍ୱିତୀୟ ସଂଖ୍ୟାଟି ବାର ଦଶମିକ ତିନି ଏକ ଚାଲ ଏଠାରେ ଏହାକୁ ଲେଖିବା ବାର ହେଉଛି ଏକ ଦଶ ଓ ଦୁଇ ଏକକ ତିନି ଏକ ଦଶମିକ ତିନି ତିନି ଦଶାଂଶ ଓ ଏକ ଶତାଂଶର ଉତ୍ତର ପାଇଁ ବାକ୍ସ ଅଙ୍କନ କରିବା ଦଶମିକ ଏକତିରିଶ ଦଶମିକ ଦଶମିକ ତିନି ଏକ ଦଶମିକ ପାଞ୍ଚ ଚାରି ଠାରୁ ବିୟୋଗ କରିବାକୁ ହେବ ଚାଲ ଏକ ବିଭକ୍ତ ଶହେକୁ ଦେଖିବା ଏଠାରେ ଗୋଟିଏ ଏବଂ ଏଠାରେ ଚାରୋଟି ଅଛି ଗୋଟିଏ ଅପସାରଣ କରିବାକୁ ପଡ଼ିବ ଏତେ ସଂଖ୍ୟକ ବାକି ଅଛି ଏକ ଦୁଇ ତିନି ଏକ ଶତାଂଶ ମୁଁ ଏଠାରେ ଲେଖିବି ମୁଁ ଏହାକୁ ଏଇଠାରେ ଲେଖିବି କେତୋଟି ଦଶାଂଶ ମୋତେ ଅପସାରଣ କରିବାକୁ ପଡ଼ିବ ତିନି କେତେକ ପାଞ୍ଚଠାରୁ ଯଦି ଏକ ଦଶାଂଶ ସ୍ଥାନରେ କେବଳ ଦୁଇ ଥାନ୍ତା ତେବେ ମୋତେ ଏକକ ଘରୁ ଧାର ଆଣିବାକୁ ଆଉଥରେ ପୁନଃ ବଣ୍ଟନ କରିବାକୁ ପଡ଼ିବା ସମ୍ଭାବନା ଏଠାରେ ନାହିଁ ପାଞ୍ଚରୁ ତିନି ବିୟୋଗ କରନ୍ତୁ ଏକ ଦୁଇ ତିନି ଚାଲିଯାଇଛି ଆମେ ଏକ ଶତାଂଶ ଏବଂ ସହିତ ମଧ୍ୟ କରିଛୁ ତିନି ବିୟୋଗ କଲାପରେ କେତେ ବାକି ଅଛି ଏକ ଦୁଇ ବାକି ଅଛି ଏକ ଦଶାଂଶ ଦୁଇ ଦଶାଂଶ ସେହିଭଳି କେତେ ଏକକ ଆମକୁ ତିନି ଏକକରୁ ଦୁଇ ଏକକ ବିୟୋଗ କରିବାକୁ ପଡ଼ିବ ଏକ ଏକକ ଦୁଇ ଏକକ କେତେ ବାକି ଅଛି ଏକ ବାକ୍ସ ବାକି ଅଛି ବର୍ତ୍ତମାନ ଦଶକ ସ୍ଥାନରେ ଆମର କ'ଣ ଅଛି ଏକକ ଦଶ ଆମକୁ ବିୟୋଗ କରିବାକୁ ପଡ଼ିବ ଏକ ବାକ୍ସ ଅଛି ତାକୁ ଏଠାରେ ଲେଖିବା ଏକ ଏକ ବାକି ଅଛି ବର୍ତ୍ତମାନ ଦଶକ ସ୍ଥାନରେ ଆମର କ'ଣ ଅଛି ଏକକ ଦଶ ଆମକୁ ବିୟୋଗ କରିବା ଆବଶ୍ୟକ ଆମ ପାଖରେ ଦୁଇ ଦଶ ଥିଲା ଏବଂ ଆମେ ଏଠାରୁ ଏକ ବିୟୋଗ କଲୁ ଆଉ କେତେ ଦଶ ରହିଲା କେବଳ ଏକ ଦଶ ରହିଲା ଚାଲ ଏହାକୁ ଏଠାରେ ଲେଖିବା ଆମେ କୌଣସି ସ୍ଥାନରେ ବାକ୍ସ ମଧ୍ୟରେ ଲେଖିପାରିବା ବର୍ତ୍ତମାନ ଆମେ ଯେତେବେଳେ ତେଇଶ ଦଶମିକ ପାଞ୍ଚ ଚାରିରୁ ବାର ଦଶମିକ ତିନି ଏକ ବିୟୋଗ କଲୁ ଆମେ ଯାହା ପାଇଲୁ ତାହା କିପରି ଲେଖିବା ଏଠାରେ ଯାହା ରହିଲା ତାହା ହେଉଛି ବିୟୋଗ ଫଳ କେତେ ଦଶ ଏଠାରେ ଅଛି ଦଶମିକ ବିନ୍ଦୁ ଏଠାରେ ଅଛି ଆମର ଦୁଇଟି ଦଶାଂଶ ଅଛି ତେଣୁ ଯଦି ତୁମେ ବାର ଦଶମିକ ତିନି ଏକକୁ ତେଇଶ ଦଶମିକ ପାଞ୍ଚ ଚାରିରୁ ବିୟୋଗ କରିବ ବିୟୋଗର ଫଳ ଏଗାର ଦଶମିକ ଦୁଇ ତିନି ହେବ ଯଦି ଆମେ ଅମୂର୍ତ୍ତ ପ୍ରଣାଳୀରେ ସମାଧାନ କରିବା ଏକ ବିଭକ୍ତ ଶହେ ଏହା ହେଉଛି ଏକ ବିଭକ୍ତ ଦଶ ଏହା ଏକକ ଏବଂ ଏହା ଦଶକ ଅଟେ चारि विभक्त शुक विभक्त शे विय आमे शतांश पातांशको आमे पाँच दशाश रु विय कले आम दुई दशाश पाक दुई एकक विय कले एक जति आम दुई दस रु एक दस विय एक दस हे ତେଣୁ ଉତ୍ତର ହେଉଛି ଏଗାର ଦଶମିକ ଦୁଇ ତିନି ପ୍ରତିନିଧିତ୍ୱ ପର୍ଯ୍ୟାୟରେ ବ୍ୟବହାର କରିଥିବା ସମାନ ଭାଷା ଆମେ ବ୍ୟବହାର କରିବା ଆବଶ୍ୟକ ତେଣୁ ଆମେ ଏଠାରେ ଦଶମିକ ସଂଖ୍ୟା ଗୁଡ଼ିକର ଯୋଗ ଓ ବିୟୋଗ ପ୍ରକ୍ରିୟା ଦେଖିଲୁ ଏବେ ଆସ ଦେଖିବା ଦୈନନ୍ଦିନ ଜୀବନରେ କେଉଁଠାରେ ଓ କିପରି ଦଶମିକ ସଂଖ୍ୟା ବ୍ୟବହୃତ ହୁଏ ଯଦି ପ୍ରତିଦିନ ନୁହେଁ ଆମେ କେଉଁଠି ସେମାନଙ୍କୁ ପାଇବୁ ପ୍ରାୟତଃ ଖେଳରେ ଶହେ ମିଟର ଦୌଡ଼ରେ ଯିଏ କେତେ ମିନିଟ୍ ଏବଂ କେତେ ସେକେଣ୍ଡରେ ସମାପ୍ତ କଲା ଏହା ଏକ ପ୍ରକାରର ଫଟୋ ସମାପ୍ତ ତାହା ହେଉଛି ସାମାନ୍ୟ ପାର୍ଥକ୍ୟ ହେଲେ ମଧ୍ୟ ପ୍ରଥମ ଦ୍ୱିତୀୟ ତୃତୀୟ ସ୍ଥାନ ବଦଳିପାରେ ତେଣୁ ଏହା ସଠିକ୍ ହେବା ଆବଶ୍ୟକ ଆମେ ଏକ ସ୍ପଷ୍ଟ ବିଜେତା ଜାଣିବା ଉଚିତ ଆମେ ହୁଏତ ନଅଶହ ଏକତିରିଶ ସେକେଣ୍ଡରେ ଶହେ ମିଟର ସମ୍ପୂର୍ଣ୍ଣ ହୋଇଥିବାର ଦେଖିବେ କିମ୍ବା କିଛି ମିନିଟ୍ରେ ଏକକ ଯାହା ହେଉ ପଛେ ବିନ୍ଦୁ ରହିବା ଫଳରେ ତୁମେ ତୁମର ରକ୍ତ ପରୀକ୍ଷା କର ତୁମେ ଏହାକୁ ରିପୋର୍ଟରେ ମଧ୍ୟ ଦେଖିପାରିବ ହେମୋଗ୍ଲୋବିନ୍ ବାର ଅନେକ ଭିନ୍ନ ସମୟରେ ଆମେ ଏହି ଭଗ୍ନାଂଶ ଆଠ ଦୁଇ ଦଶମିକ ଦେଖିବାକୁ ପାଇଥାଉ କିମ୍ବା ଆମେ ଦଶମିକ ବିନ୍ଦୁ ଦେଖିବା যেতবাদ তুমি এক দোকানের বিল কিংবা রসিদ পাইব সেতবে সে ট্যাস যোগ করতে এপরিকি সেখানে দশমিক সংখ্যা দেখতে বেড়ে তুমি টঙ্কা চালশ কিছু আনি দিও এবং তাপরে এতে ট্যা যোড়া টঙ্কা বাউন্ কুড়ি পয়সা হয়ে থাকে ସେହିଭଳି ବିଜ୍ଞାନ ଓ ବାଣିଜ୍ୟରେ ଯଦି ଆପଣ ଏକ ଟଙ୍କା ନେଇ ଆମେରିକୀୟ ଡଲାରର ବିନିମୟ ଆମେରିକୀୟ ଡଲାରର ବିନିମୟ ମୂଲ୍ୟ ପାଇବାକୁ ଚେଷ୍ଟା କରନ୍ତି ତେବେ ଆମେ ରୂପାନ୍ତର ହାର ପାଇଥାଉ ତୁମେ ଏହାକୁ ଏଠାରେ ମଧ୍ୟ ଦେଖିବ ଏହିସବୁ ସ୍ଥାନରେ ଏହା ଦେଖାଯାଏ ଆମେ ଦଶମିକ ସଂଖ୍ୟାର ବ୍ୟବହାର ଦେଖିପାରୁ किंवा जदि तुम तुम बैक् कि ट्राक्टर को भरपाई पेट्रोल स्टेशन को निर्माण तुम्हें दशमिक संख्या देख से प्रति लिटर पेट्रोल मूल्य लिखती से मूल्य लिखती यह केवल पेट्रोलर मूल्य नुह दैर्घ्य आकार प्रस्त प्रत्येक स्थान में दशमिक संख्या व्यवहार हुए ବର୍ତ୍ତମାନ ଆମେ ଦଶମିକ ପ୍ରଣାଳୀ ଓ ଭଗ୍ନାଂଶ ମଧ୍ୟରେ ପାର୍ଥକ୍ୟ ଦେଖିପାରୁ ଆମର ଦୈନନ୍ଦିନ ଜୀବନରେ ଆମେ ଉଭୟକୁ ବ୍ୟବହାର କରୁ ଆମେ ଭଗ୍ନାଂଶରେ ଆମେ ଯେକୌଣସି ସଂଖ୍ୟାକୁ ଖଣ୍ଡରେ କାଟିପାରିବା ଯାହା ସମାନ ହେବ ଗୋଟିଏ ବସ୍ତୁ ସମାନରେ କଟାଯାଇପାରେ ଆମେ ଗୋଟିଏ ଗୋଷ୍ଠୀର ମଧ୍ୟ ବସ୍ତୁ କାଟିପାରିବା ଯେତେବେଳେ କି ଦଶମିକ ବ୍ୟବସ୍ଥାରେ ଆମେ ପ୍ରତ୍ୟେକ ବସ୍ତୁକୁ କେବଳ ଦଶ ଭାଗରେ କାଟିପାରିବା ଏକ ଦଶାଂଶ ସ୍ଥାନ ପାଇଁ ଆମେ ଦଶକ ସ୍ଥାନ ନେଇପାରିବା ଏକ ଶତାଂଶ ପାଇଁ ଆମେ ଏକ ଦଶାଂଶକୁ ଦଶ ଭାଗରେ ବିଭକ୍ତ କରିବା ଯଦି ମୁଁ ଶହେ ସ୍ଥାନରେ ଗୋଟିଏ କାଟେ ତେବେ ଏହା ହଜାରରୁ ଗୋଟିଏ ହୋଇପାରେ ତେଣୁ ଆମକୁ ଦଶମିକ ପ୍ରଣାଳୀ ଓ ଭଗ୍ନାଂଶ ମଧ୍ୟରେ ସଂଯୋଗକୁ ଜାଣିବା ଆବଶ୍ୟକ ଯେତେବେଳେ ଆମେ ଦଶମିକ ପ୍ରଣାଳୀକୁ ବୁଝିବା ଆମେ ଶତକଡ଼ାର ଧାରଣାକୁ ବୁଝିପାରିବା ପିଲାମାନେ ଏହାକୁ କିପରି ଭୁଲ କରନ୍ତି ଆମେ ଏଠାରେ ବିସ୍ତୃତ ଭାବରେ ଆଲୋଚନା କରିଛୁ तेईस दशमिक चार जोबले पढ़ा सेशमिक पैंचाश पढ़ाता पैंचाश प्रकृत तेईस एक छोट संख्या अटे जितेबले जानते ना से दशमिक पैंचाश कहती ଏହାକୁ ଚାରି ପାଞ୍ଚ ଭାବରେ କହିବାକୁ ପଡ଼ିବ ଯେତେବେଳେ ଆମେ ଏହାକୁ ପ୍ରତିନିଧିତ୍ୱ ପର୍ଯ୍ୟାୟରେ ବର୍ଗ ନୋଟ୍ ବ୍ଲକରେ ଲେଖିବା ସେମାନେ ଜାଣିବେ ଯେ ଏକକଠାରୁ ମଧ୍ୟ କମ୍ ସଂଖ୍ୟା ହୋଇପାରେ ସେହିପରି ଦଶମିକ ବ୍ୟବସ୍ଥାରେ ଦଶମିକ ସଂଖ୍ୟା ଏବଂ ଭଗ୍ନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ପ୍ରାୟତଃ ସେମାନେ ଜାଣନ୍ତି ନାହିଁ କେବଳ ଯେତେବେଳେ ସେମାନେ ବୁଝିବେ ଯେ ଦଶମିକ ପ୍ରଣାଳୀ ଦଶ ପ୍ରକ୍ରିୟାରୁ ବିକଶିତ ହୋଇଛି ସେମାନେ ଏକ ଦଶାଂଶ ଏକ ଶତାଂଶ ଶହଶାଂଶ ଇତ୍ୟାଦି ବୁଝିବେ ଆମେ ସବୁ କିଛି ଦଶ ଭାଗରେ ବିଭକ୍ତ କରୁଛୁ କିନ୍ତୁ ଭଗ୍ନାଂଶରେ ଆମେ ସେଗୁଡ଼ିକୁ କୌଣସି ସଂଖ୍ୟାରେ ବିଭକ୍ତ କରିପାରିବା ଏହି ପ୍ରକ୍ରିୟାରେ ଉପରେ ଥିବା ପାର୍ଥକ୍ୟ ଏବଂ ସମ୍ପର୍କ ବିଷୟରେ ଆମେ ସେମାନଙ୍କୁ ଶିକ୍ଷା ଦେଉଥିବା ଉପାୟରେ ନିର୍ଭର କରେ ପ୍ରତିନିଧିତ୍ୱ ପର୍ଯ୍ୟାୟର ତିନୋଟି ବର୍ଗ ନୋଟ୍ବୁକ୍ ଖାତାରେ ସ୍ପଷ୍ଟ ଭାବରେ ବୁଝିବାକୁ ପଡ଼ିବ ତାପରେ ସେମାନଙ୍କ ମନରେ ଧାରଣା ସ୍ପଷ୍ଟ ହେବ ଦୈନନ୍ଦିନ ଜୀବନରେ ଦଶମିକ ପ୍ରଣାଳୀ କିପରି ବ୍ୟବହାର କରାଯିବ ତାହା ଏପର୍ଯ୍ୟନ୍ତ ଆମେ ଦେଖିଛୁ ଏହି ଧାରଣାକୁ ଶିଖାଇବା ପାଇଁ ଆମେ କେଉଁ ଉପକରଣ ବ୍ୟବହାର କରିବା ଏବଂ ଦଶମିକ ସଂଖ୍ୟାକୁ କିପରି ଯୋଡ଼ିବା ଏବଂ ବାହାର କରିବା ଏବଂ ମୌଳିକ ପ୍ରକ୍ରିୟା ଗୁଡ଼ିକୁ ପରିଚାଳନା କରିବା ଆମେ ଏସବୁ ଶିଖିଲୁ ଏବଂ ଆମେ ଟଙ୍କା ଅନ୍ୟାନ୍ୟ ପ୍ରସଙ୍ଗରେ ଦଶମିକ ବ୍ୟବସ୍ଥା ଶିଖିଲୁ सबु देखलु धन्यवाद